ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆଜିର ସାନ୍ଧ୍ୟ ଉପାସନାରେ, ପୁଣି ରିଭାଇଭାଲ ମିଟିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଯେଉଁମାନେ ୟୁଟ୍ୟୁବରେ ଆଉ ଜୁମ୍ ଯୋଗେ ଜଡିତ ହୋଇଛନ୍ତି ଆମ ସହିତ, ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରୁଛୁ ଆଉ ବାଇବଲ ଏ ପ୍ରକାର ଏକ ପୁସ୍ତକ ଅଟେ ଯେ ଜଣେ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ଯେତେ ଷ୍ଟଡି କଲେ ବି ସରିବନି। ସେ ଯେତେ ପଢୁଥାଉ, ସେ ବୁଝୁଥିବ, ନୂଆ ନୂଆ ବିଷୟ ଜାଣୁଥିବ, ପରମେଶ୍ୱର ପ୍ରକାଶ କରୁଥିବେ। ତେଣୁ ଆମେ ପ୍ରତିଦିନ ବାଇବଲରୁ ଆମେ ଷ୍ଟଡି କରିଥାଉ। ଯଦି ଆପଣ ପ୍ରତିଦିନ ଗୋଟେ 15 ମିନିଟ ବାଇବଲ ପଢିଲେ, ତାମାନେ 15 ମିନିଟ ପ୍ରଭୁ ଆପଣଙ୍କ ସହିତ କଥା ହେଲେ। ଯଦି ଆପଣ ଅଧଘଣ୍ଟା ପଢିଲେ, ଅଧଘଣ୍ଟା ପ୍ରଭୁ ଆପଣଙ୍କ ସହିତ କଥା ହେଲେ। ଯଦି ଆପଣ ଘଣ୍ଟେଟି ପଢିଲେ, ପ୍ରଭୁ ଆପଣଙ୍କ ସହିତ ଗୋଟେ ଘଣ୍ଟା କଥା ହେଇଛନ୍ତି। ଯେଉଁମାନେ ଆଟଲିଷ୍ଟ ଅଧଘଣ୍ଟାରୁ କମ ସମୟ ଡେଲି ବାଇବଲ ପଢୁଛନ୍ତି, ସେମାନଙ୍କ ଆତ୍ମିକ ଜୀବନ ନିଶ୍ଚିତ ଭାବରେ ଗୋଟେ ଦୁର୍ବଳ ଅବସ୍ଥାରେ ଅଛି ଆଉ ସେମାନେ ପରବର୍ତ୍ତୀ ସମୟରେ ପଶ୍ଚାତପଦ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ବାଇବଲରୁ କିଛି ବିଷୟ କହିବା ପୂର୍ବରୁ ଆଜି ମୁଁ କହିବା ପାଇଁ ଚାହେଁ ଆଜିର ପ୍ରସଙ୍ଗରେ ଭାରତ ପାଇଁ ବାଇବଲ, ବିଶେଷ କରି ଭାରତ ପାଇଁ ବାଇବଲ କାହିଁକି ଦରକାର, ଭାରତୀୟ ମାନଙ୍କ ପାଇଁ ବାଇବଲ କାହିଁକି ଦରକାର। 211-12 ବର୍ଷରୁ ଅଧିକ ସମୟ ହେଲାଣି ଭାରତରେ ବାଇବଲ ସୋସାଇଟି କାର୍ଯ୍ୟ କରୁଛି। ଭାରତର ପ୍ରାୟ 72ଟି ଭାଷା, ଆଞ୍ଚଳିକ ଭାଷାରେ ବାଇବଲ ଆସିଛି ଆଉ ଅନେକ ଭାଷା ବାକି ଅଛି। କାହିଁକି ଗୋଟେ ଭାରତୀୟ ଭାବରେ ଆପଣ ବାଇବଲ ଆବଶ୍ୟକ କରନ୍ତି? କାରଣ ଏହା ଭାରତୀୟ ଭାଷାରେ ପୂର୍ବରୁ ନଥିଲା। ଏହାର ମୂଳ ରଚନା ହିବ୍ରୁ ଭାଷାରେ, ଆପଣ ଅନ୍ୟାନ୍ୟ ଭାଷାରେ ପାଇବେ, ପରେ ପରେ ଲାଟିନ ଭାଷାରେ ଆସିଲା। କିନ୍ତୁ ଆମ ଭାଷାରେ ଆସିନଥିଲା, ଆମର ଇଣ୍ଡିଆନ ଲାଙ୍ଗୁଏଜରେ। ଏବେ ଦେଖିବେ ଆମର ଯେତିକି ଭାରତର ମୂଳ ଭାଷା ଗୁଡାକ ରହିଛି, ସେ ସବୁ ଭାଷାରେ ଆପଣ ବାଇବଲ ଦେଖିବେ। ତ ଭାରତୀୟ ମାନଙ୍କୁ ବାଇବଲ କାହିଁକି ଦରକାର? ଏଇ କଥା ଆପଣ ମୁଣ୍ଡରୁ କାଢି ଦିଅନ୍ତୁ ଯେ ବାଇବଲ କେବଳ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ ବୋଲି, କାରଣ ଏଇଟା ଆମମାନଙ୍କ ମୁଣ୍ଡରେ ପଶା ଯାଇଛି, କୁହାଯାଇଛି ଯେ ବାଇବଲ ହଉଛି ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ, ତୁମେ ପଢିବ ନାହିଁ। କାହିଁକି ପଢିବ ନାହିଁ? ଦୁନିଆର ପାଠ ପଢୁଛନ୍ତି, ବାଇବଲ କାହିଁକି ପଢିବେନି? କାରଣ ସେମାନେ ଜାଣନ୍ତି, ଯେଉଁମାନେ କୁହନ୍ତି ବାଇବଲ ପଢିବ ନାହିଁ, ସେମାନେ ଏଇ କଥା ଜାଣନ୍ତି, ଯଦି ବାଇବଲ ଜଣେ ପଢିବ ସେ ସତ୍ୟତା ଜାଣିବ, ସେ ସତ୍ୟ ପରମେଶ୍ୱରଙ୍କୁ ଜାଣିବ, ତାର ଜୀବନ ପରିବର୍ତ୍ତନ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣନ୍ତି ଭାରତରେ ସୁସମାଚାର ସେବା ମିଟିଂ, କୌଣସି ଗୋଟେ ଗସ୍ପେଲ ମିଟିଂରେ ଆଟେଣ୍ଡ କରି ଯେତେ ଲୋକ ପରିବର୍ତ୍ତନ ହେଇନାହାନ୍ତି, ତାଠାରୁ ଢେର ଅଧିକ ସଂଖ୍ୟାର ଲୋକମାନେ ବାଇବଲ ନିଜେ ପଢିକି ପରିବର୍ତ୍ତନ ହେଇଛନ୍ତି। ବାଇବଲରେ ଏତେ ଶକ୍ତି ଅଛି, ସେ ଯେତେ ବଡ ଦସ୍ୟୁ ହଉନା କାହିଁକି, ଯେତେ ବଡ ପାପୀ ହଉନା କାହିଁକି, ଯେତେ ବଡ ଘୃଣ୍ୟ କଳଙ୍କିତ ବ୍ୟକ୍ତି ହଉନା କାହିଁକି, ତାକୁ ପରିବର୍ତ୍ତନ କରିବା ପାଇଁ ବାଇବଲରେ ସେ ଶକ୍ତିଟା ରହିଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କାହିଁକି ଜଣେ ଭାରତୀୟକୁ ବାଇବଲ ଦରକାର, କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏ ସମ୍ପୂର୍ଣ୍ଣ ବାଇବଲ 27 ନା 28 ରୁ ଅଧିକ ଥର ମୁଁ ପଢିଛି, ନୂତନ ନିୟମ ପ୍ରାୟ 34 ଥର ପଢିଛି ଆଉ ମୁଁ ଏବେ ବି ପଢୁଛି। ଯେତେବେଳେ ସୁଯୋଗ ମିଳେ ମୁଁ ବାଇବଲ ପଢେ। ମୋ ପାଖରେ ଅନ୍ୟ ବହି ଗୁଡାକ ରହିଛି, ଓଡ଼ିଆ ଲିଟରେଚର ବହୁତ ବହି ଅଛି ମୋ ପାଖରେ। ମୁଁ କବିତାକୁ ବହୁତ ଭଲ ପାଏ, ଉପନ୍ୟାସ ଗୁଡିକ ପଢେ, ଗଳ୍ପ ଗୁଡାକ ପଢେ, ଶିଶୁ ସାହିତ୍ୟ ମୋର ଅତି ପ୍ରିୟ ଅଟେ। ସେ ସମ୍ପର୍କରେ ମୋ ପାଖରେ ଗୁଡିଏ ବହି ପତ୍ର ଅଛି, କିନ୍ତୁ ତା ସତ୍ତ୍ୱେ ବାଇବଲ ମୋ ପାଖରେ ବାଇବଲ କମେଣ୍ଟ୍ରି ଅଛି, ବାଇବଲ ଡିକ୍ସନାରୀ ଅଛି, ବାଇବଲ ଏନସାଇକ୍ଲୋପିଡିଆ ଅଛି। ତଥାପି ସେ ସବୁକୁ ସାଇଡ କରିକି ମୁଁ ବାଇବଲକୁ ଅଧିକ ପଢେ, କାରଣ ବାଇବଲ ଦ୍ୱାରା ପ୍ରଭୁ କଥା ହୁଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ପ୍ରତ୍ୟେକ ଭାରତୀୟ ମାନ ପାଇଁ କାହିଁକି ଦରକାର, ମୁଁ ତାହା ଆଜି ଅଳ୍ପ କେତୋଟି କଥା କହିବା ପାଇଁ ଚାହେଁ। ଆପଣ ମାନେ ମନେ ରଖିବା ଦରକାର, ଯଦି ଜଣେ ବ୍ୟକ୍ତିଙ୍କୁ ଆପଣ କିଛି ଭଲ ବିଷୟ ଗିଫ୍ଟ ଦେଇପାରିବେ, ତ ଲାଇଫ ଟାଇମରେ ସବୁଠାରୁ ବେଷ୍ଟ ଗିଫ୍ଟ କିଛି ଦେଇପାରିବେ, ସେଟା ହଉଛି ବାଇବଲ। ଆପଣ ଦେଇଛନ୍ତି କି? ଆମେ ମ୍ୟାରେଜ ଫଙ୍କସନରେ ଯାଇଛୁ। ମ୍ୟାରେଜ ଫଙ୍କସନରେ ସ୍ୱାମୀ ସ୍ତ୍ରୀଙ୍କ ସବୁଠାରୁ ବେଷ୍ଟ ଗିଫ୍ଟ କଣ ହେଇପାରିବେ? ବାଇବଲ। ଗୋଟେ ପୁଅର ବାର୍ଥଡେରେ ବାଇବଲ। ଆମ ପୁଅ ବାହାରକୁ ପଢିବା ପାଇଁ ଯାଉଛି, ତା ବେଷ୍ଟ ଗିଫ୍ଟ କଣ? ଆମେ ତା ପାଇଁ ଏଟିଏମ କାର୍ଡ ବନେଇଦେଲୁ, ତା ପାଇଁ କ୍ରେଡିଟ କାର୍ଡ ବନେଇଦେଲୁ, ତାକୁ ଆମେ ଲ୍ୟାପଟପ୍ କିଣିକି ଦେଲୁ, ତାକୁ ମୋବାଇଲ କିଣିକି ଦେଲୁ। ଠିକ ଅଛି, କିନ୍ତୁ ତାଠାରୁ ଅଧିକ ସେ କଣ ଆବଶ୍ୟକ କରେ? ବାଇବଲ ଆବଶ୍ୟକ କରେ। ବାଇବଲ ଭାରତ ପାଇଁ କାହିଁକି ଦରକାର? ପ୍ରଥମ ବିଷୟ ଯେ ଆମେ ଭାରତୀୟ ମାନେ ଈଶ୍ୱର କିଏ ଜାଣିବା ଦରକାର। ଈଶ୍ୱର କିଏ ପ୍ରଥମ ବିଷୟ, ଈଶ୍ୱର କିଏ, ଏଇଟା ଯଦି ଜାଣିବାର ଅଛି, ବାଇବଲ ପଢିବାର ଅଛି। Without Bible, it is impossible to know God. Bible ବିନା ଈଶ୍ୱରଙ୍କୁ ଜାଣିବା ଅସମ୍ଭବ ଅଟେ, ଇମ୍ପସିବଲ। ଯେତେ ଜଣ ବାଇବଲ ବିନା ଈଶ୍ୱରଙ୍କୁ ଖୋଜୁଛନ୍ତି, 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 ପ୍ରିୟମାନେ, ଆଉ ତାର ଖୋଜା ବି ସରିବନି। ସେମାନେ ସରିଯିବେ, ଖୋଜା ସରିବନି। କାରଣ ବାଇବଲ ବିନା ଈଶ୍ୱରଙ୍କୁ ଜାଣିବା ଅସମ୍ଭବ ଅଟେ। ତେଣୁ ବାଇବଲ ଦରକାର। ଦେଖନ୍ତୁ, ଆମର ଭାରତରେ ଅନେକ ଲୋକମାନେ ସୃଷ୍ଟ ବସ୍ତୁକୁ ପୂଜା କରନ୍ତି। ଗଛକୁ ପୂଜା କରନ୍ତି, ସୂର୍ଯ୍ୟକୁ ପୂଜା କରନ୍ତି, ନଦୀକୁ ପୂଜା କରନ୍ତି, ପଶୁକୁ ପୂଜା କରନ୍ତି। କାହିଁକି? ସେମାନେ ଜାଣନ୍ତି ନାହିଁ ଈଶ୍ୱର କିଏ। ଈଶ୍ୱର କିଏ ଜାଣିବାର ଅଛି, ତାହେଲେ ବାଇବଲ ପଢିବ। କାରଣ ବାଇବଲର ପ୍ରଥମ ପୃଷ୍ଠା ର ପ୍ରଥମ ଲାଇନ ଏଇ କଥା କୁହେ। ପଢିବେ ଟିକେ, ବାଇବଲର ପ୍ରଥମ ପୃଷ୍ଠାର ପ୍ରଥମ ଲାଇନଟା। ଆଦି ପୁସ୍ତକ 1 ପର୍ବ 1 ପଦ। ଆଦ୍ୟରେ ପରମେଶ୍ୱର ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଲେଖାଯାଉଛି, ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ମାନେ ଜଣେ ସୃଷ୍ଟିକର୍ତ୍ତା ଅଟନ୍ତି। ଆମେ ସୃଷ୍ଟିକର୍ତ୍ତାଙ୍କୁ ପୂଜା କରିବା କଥା, ସୃଷ୍ଟ ବସ୍ତୁକୁ ନୁହଁ। କିନ୍ତୁ ଆମ ଦେଶର ପରିସ୍ଥିତି ଅଲଗା ଅଟେ। କାହିଁକି ଯେ ବାଇବଲ ନ ପଢି, ଏଇଟା ମୋର ପ୍ରିୟ ମାନେ ମୋର କହିବାର ଉଦ୍ଦେଶ୍ୟ। ଆମେ ଭାରତକୁ ଗୋଟେ ଖ୍ରୀଷ୍ଟିଆନ ଦେଶ କରିବା ପାଇଁ ଚାହୁଁନୁ, କିନ୍ତୁ ଭାରତୀୟ ମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତୁ, ଏଇଟା ଆମେ ଚାହୁଁଛୁ। ଆମେ ଭାରତୀୟ ମାନଙ୍କର ଧର୍ମ ପରିବର୍ତ୍ତନ କରିବାର ବିଶ୍ୱାସ କରୁନାହୁଁ। ଆମେ ଏ କାର୍ଯ୍ୟ କରୁଛୁ ମନ ପରିବର୍ତ୍ତନ କରିବା ପାଇଁ। ଆପଣ ଯୋଉ ଧର୍ମରେ, ସେ ଧର୍ମରେ ରୁହନ୍ତୁ, ଆପଣଙ୍କ ଜାତିକୁ ଧରନ୍ତୁ, ଆପଣଙ୍କ ସମ୍ପ୍ରଦାୟରେ ରୁହନ୍ତୁ, କିନ୍ତୁ ଈଶ୍ୱର କିଏ ଜାଣନ୍ତୁ। ସେଇଥିପାଇଁ ପ୍ରତ୍ୟେକ ଭାରତୀୟ ହାତରେ ଗୋଟେ ବାଇବଲ ରହିବା ଦରକାର। ମୋର ପ୍ରାର୍ଥନା, ମୁଁ ସମସ୍ତଙ୍କ ପାଖରେ ହୁଏତ ପ୍ରଚାର କରିବାକୁ ଯାଇ ନପାରେ, ଆମେ ସମସ୍ତଙ୍କୁ ହୁଏତ ପ୍ରଭୁଙ୍କ ବାକ୍ୟ କହିବା ପାଇଁ ସୁଯୋଗ ପାଇ ନପାରୁ, କିନ୍ତୁ ପ୍ରତ୍ୟେକଙ୍କ ପାଖରେ ଗୋଟେ ବାଇବଲ ରହିବା ଦରକାର। ତାକୁ ଖ୍ରୀଷ୍ଟିଆନ କରିବା ପାଇଁ ନୁହେଁ, ସତ୍ୟ ପରମେଶ୍ୱରକୁ ସେ ଜାଣୁ ବୋଲି। କାରଣ ବାଇବଲ ବିନା ଈଶ୍ୱରଙ୍କୁ ଜାଣିବା ସମ୍ଭବ ନାହିଁ, କୌଣସି କାଳରେ ସମ୍ଭବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ବାଇବଲ ପ୍ରକାଶ କରେ ଈଶ୍ୱର ଏକ ଅଟନ୍ତି। ପଢିବେ ଟିକେ ଦୟାକରି, କେହି ଜଣେ ପଢିବା ପାଇଁ ସାହାଯ୍ୟ କରିବେ। ଦ୍ୱିତୀୟ ବିବରଣ ତାର 6 ପର୍ବ 4 ପଦ। କେଟା କହିଲେ ସାର୍? ସରନ୍ତି ପଢିବ, ଦ୍ୱିତୀୟ ବିବରଣ ତାର 6 ପର୍ବ 4। ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ସରନ୍ତି, ତୁମେ କଣ୍ଟିନ୍ୟୁ କରିବ ପଢିବାର, ହେଲା? ତ ଲେଖାଯାଉଛି ଯେ ଜାଣ ଯେ ସଦାପ୍ରଭୁ ଏକମାତ୍ର ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ନାନା ମୁନିଙ୍କର ନାନା ମତ ନୁହନ୍ତି। ଈଶ୍ୱର ମୋର ମନରୁ ଉତ୍ପତ୍ତି ବ୍ୟକ୍ତି ନୁହନ୍ତି। ଈଶ୍ୱର ଏକମାତ୍ର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ଏକ ଅଟନ୍ତି। ଆଉ ସେ କେମିତି ଅଟନ୍ତି? ସେ ଅତୁଳନୀୟ ଅଟନ୍ତି। ଆପଣ ଗୋଟିଏ ଈଶ୍ୱରଙ୍କୁ ଗୋଟେ ତୁଳନା ନା, ଈଶ୍ୱର ଏକ ଅଟନ୍ତି ଆଉ ସେ ଅତୁଳନୀୟ ଅଟନ୍ତି। ଯାତ୍ରା ପୁସ୍ତକ ତାର 9 ପର୍ବ 14 ପଦ ପଢିଲେ ଆପଣ ଜାଣିପାରିବେ। ଲେଖାଯାଉଛି, ଈଶ୍ୱର ଅତୁଳନୀୟ ଅଟନ୍ତି। ଯଦି ଆପଣ ପଢିବେ ଗୀତ ସଂହିତା 139 ପର୍ବ ତାର 7ରୁ 9, ସେଇଠି ଆପଣ ଜାଣିପାରିବେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଈଶ୍ୱର କୌଣସି ଗୋଟେ ଜାଗାରେ ରୁହନ୍ତି ନାହିଁ। ତାକୁ ଆପଣ ଗୋଟେ ଜାଗାରେ ବନେଇ ବସେଇ ପାରିବେନି। ସେ ସର୍ବବ୍ୟାପୀ। ଯଦି ଈଶ୍ୱର ବୋଲି କେହି ଅଛନ୍ତି, କାରଣ ବାଇବଲ ଈଶ୍ୱରଙ୍କୁ ପ୍ରକାଶ କରେ, ବାଇବଲ ସତ୍ୟ ଈଶ୍ୱରଙ୍କୁ ପ୍ରକାଶ କରେ। ଈଶ୍ୱର କେମିତି ଅଟନ୍ତି? ସେ ସର୍ବବ୍ୟାପୀ ଅଟନ୍ତି। ସେ ସବୁ ସ୍ଥାନରେ ବିଦ୍ୟମାନ ଅଟନ୍ତି, ବାଇବଲ ପ୍ରକାଶ କରେ। ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଆଦି ପୁସ୍ତକ 17 ପର୍ବ 1 ପଦ ଲେଖାଯାଉଛି ଯେ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଈଶ୍ୱର କେମିତି ଅଟନ୍ତି? ଯାତ୍ରା 15ର 11 ଲେଖାଯାଏ, ଈଶ୍ୱର ପବିତ୍ର ଅଟନ୍ତି। ଯଦି ଈଶ୍ୱର ବୋଲି କେହି ଅଛନ୍ତି, ତାଙ୍କ ଠାରେ ପାପର ଲେଶ ମାତ୍ର ନଥିବ, ତାଙ୍କ ଠାରେ କୌଣସି ଖୁଣ ନଥିବ, ଦାଗ ନଥିବ। ସେ ନିର୍ଦ୍ଦୋଷ, ନିଷ୍ପାପ ହେଇଥିବେ, ସେ ପବିତ୍ର ହେଇଥିବେ ସେ। ଆଉ ବାଇବଲ ପ୍ରକାଶ କରେ ଯେ ଈଶ୍ୱର ପବିତ୍ର ଅଟନ୍ତି। ଈଶ୍ୱର ପବିତ୍ର ଅଟନ୍ତି। ଆଇବ ତାର 23 ପର୍ବ ତାର 8 ପଦ ଆଉ 9 ପଦ ପଢିଲେ ଆପଣ ଜାଣିପାରିବେ। ମୁଁ ସମୟ ଅଭାବ ସକାଶେ ମୁଁ ପଢିବା ପାଇଁ ଦଉନାହିଁ। ଯୋଉଟା ଆବଶ୍ୟକ ହବ, ଆପଣ ମାନେ ପଢିବେ। କାରଣ ଏଇଟା ଜାଣିବା ଦରକାର ବାଇବଲରେ। କାହିଁକି ବାଇବଲ ଭାରତୀୟ ମାନଙ୍କୁ ଦରକାର, ସେଇଟା ମୁଁ କହୁଛି। ଯଦି ଆପଣ ଦେଖିବେ, ଯଦି ଆପଣଙ୍କର ବାଇବଲ ନାହିଁ, ଦୟାକରି ବାଇବଲ ଗୋଟେ କିଣିବେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କିଣିକି ରଖନ୍ତୁ। ଆପଣଙ୍କ ନିଜ ଭାଷାରେ ସଂଗ୍ରହ କରନ୍ତୁ, ଗୋଟେ ରଖନ୍ତୁ ବାଇବଲ। ପରେ ବିଶ୍ୱାସ କରିବେ, ସୁବିଧା ହେଲେ ବିଶ୍ୱାସ କରିବେ, ପ୍ରଭୁଙ୍କୁ ପରେ ଜାଣିବେ, କିନ୍ତୁ ବାଇବଲଟା ରଖିଥାନ୍ତୁ। କାରଣ ଏଇ ବାଇବଲ ହିଁ ପ୍ରକାଶ କରେ ଈଶ୍ୱର କିଏ ଜାଣିବା ପାଇଁ। Without Bible it is impossible ଈଶ୍ୱର କିଏ ଜାଣିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଈଶ୍ୱରଙ୍କୁ ଥରେ ଜାଣନ୍ତି, ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ତାଡ଼ନା ଆସୁ, ନିନ୍ଦା ଆସୁ, ସେ ସବୁ ସହିଯିବ, କିନ୍ତୁ ଈଶ୍ୱରଙ୍କୁ ଛାଡିବନି। ଦେଖନ୍ତୁ, ଯୁଗେ ଯୁଗେ ପ୍ରିୟ ମାନେ, ଦିଟା ବିଷୟ। ଗୋଟେ ଅଛି, ବାଇବଲକୁ ଯେତିକି ଏଟାକ୍ କରାହେଇଛି, କୌଣସି ପୁସ୍ତକ ଏଟାକ୍ କରାହେଇନି। ବାଇବଲକୁ ଲୋପ କରିବା ପାଇଁ ଅନେକ ରାଜା ମାନେ, ଅନେକ ରାଜନୀତିଜ୍ଞ ଲୋକମାନେ, ଅନେକ ଧର୍ମର ଗୁରୁମାନେ ଲୋପ କରିବା ପାଇଁ ଯେତେ ଚେଷ୍ଟା କରିଛନ୍ତି, ଅନ୍ୟ କୌଣସି ପୁସ୍ତକ ସହିତ ଚେଷ୍ଟା କରିନାହାନ୍ତି। କାରଣ ଭାବିଲେ ବାଇବଲକୁ ଲୋପ କରିଦେବେ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ବାଇବଲକୁ ଲୋପ କରିବା ପାଇଁ ଚାହିଁଲେ, ସେମାନେ ଲୋପ ହେଇଗଲେ, ସେମାନଙ୍କ ସାମ୍ରାଜ୍ୟ ଲୋପ ହେଇଗଲା, ସେମାନଙ୍କ ବଂଶ ଲୋପ ହେଇଗଲା, କିନ୍ତୁ ବାଇବଲ ଆଜି ପର୍ଯ୍ୟନ୍ତ ରହିଛି। ବାଇବଲ ଲୋପ ହୁଏ ନାହିଁ। ପ୍ରିୟ, ବାଇବଲକୁ ଆପଣ ପ୍ରୋଟେକ୍ଟ କରିବା ଦରକାର ନାହିଁ। ବାଇବଲ ନିଜେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଜାଣିଛି। ଈଶ୍ୱରଙ୍କ ବାକ୍ୟ ନିଜେ ନିଜକୁ ପ୍ରୋଟେକ୍ଟ କରିପାରେ। ଏତେ ସାମର୍ଥ୍ୟ ପୁସ୍ତକ ଅଟେ। ମୁଁ କହୁଥିଲି ନା, ଯେତେ ପ୍ରକାର ପାପରେ ଥାଆନ୍ତୁ ନା କାହିଁକି, ଯେତେ କଦର୍ଯ୍ୟ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ବାଇବଲ ସେମାନଙ୍କୁ ଉଦ୍ଧାରର କଥା କହିପାରେ। ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ବାଇବଲ ଦେଇପାରେ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ବାଇବଲରେ ଅଛି। ପ୍ରିୟମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଇବ ତାର 23 ପର୍ବ 8 ପଦ 9 ପଦ ପଢିଲେ ଜାଣିପାରିବେ ଯେ ଈଶ୍ୱର ଅଦୃଶ୍ୟ ଅଟନ୍ତି। ଈଶ୍ୱର ଅଦୃଶ୍ୟ ଅଟନ୍ତି। ଆମେ କୋଉଠି ଖୋଜି ବୁଲୁଛୁ ଈଶ୍ୱରଙ୍କୁ? ଆକାର ଭିତରେ। ପ୍ରିୟ ଭାଇ ଭଉଣୀ ମାନେ, ଆକାର ହଉଛି ମନୁଷ୍ୟ ମନର ବିକାର। ଆକାର କଣ? ମନୁଷ୍ୟ ମନର ବିକାର। ସେ ଭାବୁଛି ଈଶ୍ୱର ଏମିତି ହେଇଥିବେ, ଈଶ୍ୱର ସେମିତି ହେଇଥିବେ, ଈଶ୍ୱରଙ୍କର ଏମିତି ଆକୃତି ଥିବ, ଈଶ୍ୱରଙ୍କ ଆକୃତି ସେମିତି ଥିବ। ନାଇଁ ପ୍ରିୟ ମାନେ, ବାଇବଲ କହୁଛି ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ। ଈଶ୍ୱରଙ୍କର ପ୍ରକାଶନ କେବଳ ଯୀଶୁ ଖ୍ରୀଷ୍ଟ ହିଁ ଦେଇଛନ୍ତି। ତାହାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଖ୍ରୀଷ୍ଟ ଈଶ୍ୱରଙ୍କୁ ପ୍ରକାଶ କଲେ। ଈଶ୍ୱରଙ୍କର ଗୁଣ, ଈଶ୍ୱରଙ୍କ ସ୍ୱଭାବ, ଈଶ୍ୱରଙ୍କ ଚରିତ୍ର, ଈଶ୍ୱର କେତେ ପ୍ରେମିକ ଅଟନ୍ତି, କେତେ ସାମର୍ଥ୍ୟ ଅଟନ୍ତି, ଯୀଶୁ ଖ୍ରୀଷ୍ଟ ତାହା ପ୍ରକାଶ କଲେ। ଯୀଶୁଙ୍କର ବିନା ଈଶ୍ୱରଙ୍କୁ ଜାଣି ହେବ ନାହିଁ। ତ ବାଇବଲ ଆମକୁ ସାହାଯ୍ୟ କରେ ସେ ଅଦୃଶ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ। ଆଉ ଈଶ୍ୱର କେମିତି ଅଟନ୍ତି? ପ୍ରଥମ ତିମୋଥି ତାର 6 ପର୍ବ 16 ପଦ। ପ୍ରଥମ ତିମୋଥି ତାର 6 ପର୍ବ 16 ପଦ ପଢିଲେ ଆପଣ ଜାଣିପାରିବେ ଯେ ଈଶ୍ୱର ଅମର ଅଟନ୍ତି। ହାଲେଲୁୟା। ଈଶ୍ୱର ଅମର ଅଟନ୍ତି, ଅମର ଅଟନ୍ତି, ଅଗମ୍ୟ ଜ୍ୟୋତିର୍ନିବାସୀ ଅଟନ୍ତି। ଈଶ୍ୱର ଅମର ଅଟନ୍ତି। ଅନେକଙ୍କୁ ଲୋକମାନେ ଈଶ୍ୱର ବୋଲି ମାନନ୍ତି, ମରିଗଲେ ସବୁ। ଆଉ ଅତାପତା ନାହିଁ। ଯୀଶୁ ମଧ୍ୟ ମୃତ୍ୟୁ ଭୋଗ କଲେ, କିନ୍ତୁ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। କାହିଁକି ମୃତ୍ୟୁ ଭୋଗ କଲେ? ବାଇବଲ ସେ କଥା କହୁଛି। ଯେହେତୁ ଆମେ ମୃତ୍ୟୁର ଅଧୀନତାରେ ଅଛୁ, ଆମକୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରିବା ପାଇଁ, ମୃତ୍ୟୁର ଦାସତ୍ୱରୁ ମୁକ୍ତ କରିବା ପାଇଁ ସେ ମୃତ୍ୟୁକୁ ଆସ୍ୱାଦନ କଲେ। ସେ ମୃତ୍ୟୁ ଉପରେ ଜୟଲାଭ କରିଛନ୍ତି। ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଯଦି କୌଣସି ଈଶ୍ୱର ଜୀବିତ ଅଟନ୍ତି, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଟା ବାଇବଲ ପ୍ରକାଶ କରେ। ଆଉ ଈଶ୍ୱର କେମିତି ଅଟନ୍ତି? ରୋମୀୟ ତାର 1 ପର୍ବ 23 ପଦ। ଈଶ୍ୱର ଅକ୍ଷୟ ଅଟନ୍ତି। ଈଶ୍ୱର ଅକ୍ଷୟ ଅଟନ୍ତି। ଏବ୍ରୀ 4 ପର୍ବ 13 ପଦ ପଢିବେ ସରନ୍ତି। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ହଁ, ଈଶ୍ୱର କଣ ଅଟନ୍ତି? ସର୍ବଦର୍ଶୀ ଅଟନ୍ତି, ସର୍ବଜ୍ଞ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି, ସର୍ବଦର୍ଶୀ ଅଟନ୍ତି। ଏଟା କୋଉଠୁ ଆମେ ଜାଣିପାରିବା? ବାଇବଲରୁ ଜାଣିପାରିବା। ଯୋଉମାନେ ଆମମାନଙ୍କୁ କହୁଛନ୍ତି, ନାଇଁ, ବାଇବଲ ଏଟା ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ, ଆପଣ ଯେତିକି ଜାଣିଛନ୍ତି, ସେ ବିଷୟରେ କିଏ ଜାଣିଥିବେ? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ ନୁହେଁ। ବାଇବଲ ସମୁଦାୟ ମାନବ ଜାତି ନିମନ୍ତେ ଈଶ୍ୱରଙ୍କର ପ୍ରକାଶନ ଅଟେ। ତାର ଜୀବନ କାଳ ମଧ୍ୟରେ ମଣିଷ ଈଶ୍ୱରଙ୍କୁ ଯେତିକି ଜାଣିବା କଥା, ବାଇବଲରେ ଲେଖା ହେଇଛି। ତାକୁ କଣ କରିବାର ଅଛି, କଣ କରିବାର ନାହିଁ, ବାଇବଲରେ ଲେଖା ହେଇଛି। ବାଇବଲ ବିନା ଆପଣଙ୍କ ଜୀବନ ବଞ୍ଚିବା ବେକାର। ବାଇବଲ ବିନା ପରିବାର ଚଳେଇ ପାରିବେନି। ବାଇବଲ ବିନା ବିଜନେସ, ବାଇବଲ ବିନା ଗୋଟେ ଦେଶର ଭଲ ନାଗରିକ ବି ହେଇପାରିବେନି। ମୁଁ ଆପଣଙ୍କୁ ଆଗକୁ କହିବି। ପ୍ରିୟ ଭାଇ ଭଉଣୀ, ଏଟା ହଉଛି ଟୋଟାଲ ବୁକ୍। ଏଇଟା ଟୋଟାଲ ବୁକ୍ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜଣେ ବାଇବଲ ପଢୁଛନ୍ତି, ଡେଇଲି ପଢନ୍ତୁ। ଆଗକୁ ଯଦି କାହାରିକୁ ଗିଫ୍ଟ କରିବେ, ବାଇବଲ ଗିଫ୍ଟ କରନ୍ତୁ, ବାଇବଲ ଗିଫ୍ଟ କରନ୍ତୁ। ମୋର ଲାଇଫରେ ମୋର ସ୍ୱଳ୍ପ ବେତନ ମୁଁ ଯାହା ବି ପାଉଥିଲି ସେ ସମୟରେ, ଇଭେନ ଏବେ ମଧ୍ୟ ମୁଁ ଯଦି କାହାକୁ କିଛି ଗିଫ୍ଟ କରିବା ପାଇଁ ପସନ୍ଦ କରେ, ସେଇଟା ହଉଛି ମୋର ବାଇବଲ, ବାଇବଲ ଗିଫ୍ଟ କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସମ୍ପର୍କୀୟ ପୁସ୍ତକ ଦୁନିଆରେ ଏମିତିକା ବହି ଆଉ କୋଉଠି ପାଇବେନି ଆପଣ। ବାଇବଲ ଅନେକ ସେମାନେ ଗୋଟେ ଲିଷ୍ଟ ବନାନ୍ତି, କଣ କଣ ଦରକାର, ଲିଷ୍ଟ ବନାଇ ପ୍ରାର୍ଥନା କରନ୍ତି। ମୁଁ ବି ଲିଷ୍ଟ ବନାଇ ପ୍ରାର୍ଥନା କଲି, ମତେ କୋଉ କୋଉ ବାଇବଲ ଦରକାର। ପ୍ରଥମରେ ବାଇବଲ ଲିଷ୍ଟ କଲି, ଏଇଟା ଦରକାର, ଏଇଟା ଦରକାର, ଏଇ ବାଇବଲ, ଏଇ ବାଇବଲ ଦରକାର। ସେଇଟା ରଖିକି ମୋର ଦେନ 10 ଇୟର୍ସ ପ୍ରାର୍ଥନା କରିଛି। ମୁଁ ଭଲ ଡ୍ରେସ ପାଇଁ ପ୍ରାର୍ଥନା କରିନି। ପ୍ରଭୁ, ମୋ ଘରେ ଫ୍ରିଜ ଥାଉ, ପ୍ରଭୁ, ସୋଫା ଥାଉ, ଗୋଟେ ଡାଇନିଂ ଟେବୁଲ ଥାଉ, ଗୋଟେ ଭଲ ଖଟ ଥାଉ, ଭଲ ଗାଡି ଥାଉ, ପ୍ରାର୍ଥନା କରିନାହିଁ ମୁଁ। କିନ୍ତୁ ମୁଁ ମୋର ଦେନ 10 ଇୟର୍ସ ଗୋଟେ ପେପରରେ ଲେଖିଲି, କୋଉ କୋଉ ବାଇବଲ ମତେ ଦରକାର, କୋଉ କୋଉ ଷ୍ଟଡି ବାଇବଲ ମତେ ଦରକାର। ସେ ବାଇବଲ ସମ୍ପର୍କ ପୁସ୍ତକ ପୁରା ଲିଷ୍ଟ ବନେଇଲି ଆଉ ହାତ ରଖି ପ୍ରତିଦିନ ପ୍ରାର୍ଥନା କରୁଥିଲି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ସବୁ କିଣିବା ପାଇଁ ପ୍ରଭୁ ମତେ ଗୋଟେ ସୁଯୋଗ ଦେଲେ, ସୁଯୋଗ ଦେଲେ। ମୁଁ ଯୋଉ ଅନୁଷ୍ଠାନରେ କାମ କରୁଥିଲି, କେହି ତ ଘର ବନାଇବା ପାଇଁ ଲୋନ ନେଇଛନ୍ତି, କିଏ ପିଲାମାନଙ୍କ ଷ୍ଟଡି ଲୋନ ନେଇଛନ୍ତି, କିଏ ଟ୍ରିଟମେଣ୍ଟ କରିବା ପାଇଁ ଲୋନ ନେଇଛନ୍ତି, ଅନେକ ବିଷୟ ପାଇଁ ଲୋନ ନେଇଛନ୍ତି। କିନ୍ତୁ ସେଇ ମିଶନରେ ସବୁଠାରୁ ଅଧିକ ଲୋନ, ଯଦି ଦାମିକା ଲୋନ ମୁଁ ନେଇଛି, କେବଳ ମୁଁ ନେଇଥିବି ବାଇବଲ କିଣିବା ପାଇଁ, ବାଇବଲ କିଣିବା ପାଇଁ। ଯେତେବେଳେ ମୁଁ ଯୋଉ ବାଇବଲ କିଣିବା ପାଇଁ ଲୋନ କଲି, ଯେତେବେଳେ କାର୍ଟୁନରେ ଆସିଲା, ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ଜୀବନର ଖୁସି ଆଉ ଆପଣ ମାପି ପାରିବେନି। ପରମେଶ୍ୱରଙ୍କର ବାକ୍ୟ ଠାରୁ ଆଉ ବହୁମୂଲ୍ୟ କିଛି ନାହିଁ। ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ। ଗୀତ ସଂହିତା 19, ଟିକେ ଦେଖିବା। ଯଦି ସେ ପଦ ମିଳିଲେ ଆମେ ପଢିବା। ଗୀତ, ହଁ, ତାର 72 ପଢନ୍ତୁ, 119 ରୁ 72। ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। କଣ ଲେଖା ଅଛି? ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ ମୁଖର ବାକ୍ୟ ମୋ ପ୍ରତି ଉତ୍ତମ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବଲ ଏଇଥିପାଇଁ ଆମମାନଙ୍କୁ ଦରକାର ଅଟେ, କାରଣ ବାଇବଲ ଭଳିଆ ପୁସ୍ତକ ଦୁନିଆରେ କୋଉଠି ନାହିଁ। ତ ଆମର ଭାରତୀୟ ମାନଙ୍କୁ ପ୍ରଥମରେ ବାଇବଲ କାହିଁକି ଦରକାର, ଏଇ କଥା ମୁଁ ଆପଣ ମାନଙ୍କ ସମ୍ମୁଖରେ ରଖୁଥିଲି। କାରଣ ବାଇବଲ ପ୍ରକାଶ କରେ ଈଶ୍ୱର କିଏ, ଆଉ ବାଇବଲ ଏଇଟା ବି ପ୍ରକାଶ କରେ ଯେ ମନୁଷ୍ୟର ଉଦ୍ଧାର କେମିତି ପାଇବ। ମନୁଷ୍ୟର ପାପ କ୍ଷମା କେମିତି ପାଇବ, ବାଇବଲ ଏଇଟା ମଧ୍ୟ ପ୍ରକାଶ କରେ। ପ୍ରିୟ ଭାଇ ଭଉଣୀ ମାନେ, ଶାସ୍ତ୍ର କୁହେ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ଏଇ କଥା ଶାସ୍ତ୍ର କୁହେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଢିବେ ସେ ପଦଟା ଟିକେ, ଏବ୍ରୀ ତାର 9 ପର୍ବ 22 ପଦ, Hebrew chapter 9 verse 22। ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ମଣିଷ ଜାତିର ପାପର କ୍ଷମା ବିନା ରକ୍ତରେ ହୁଏ ନାହିଁ। ହେଲେ ଆଗ ଆମର ଲୋକମାନେ କଣ ଭାବୁଥିଲେ? ଅନେକ ଯଜ୍ଞ କରୁଥିଲେ, ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ଅନେକ ଯଜ୍ଞ କରୁଥିଲେ। କିନ୍ତୁ ପରେ ବୁଝିଲେ ଯେ ଏ ଯଜ୍ଞ ଦ୍ଵାରା ପାପ କ୍ଷମା ମିଳିବ ନାହିଁ। ଆମର ମୁନି ଋଷି ମାନେ ଜାଣିଲେ ଯେ ଯଜ୍ଞ ଦ୍ଵାରା ପାପ କ୍ଷମା ମିଳିବ, ଆଉ ଗୋଟେ ଯଜ୍ଞର ଆବଶ୍ୟକ ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଯଜ୍ଞ କରିବା ପାଇଁ ସେ ଆସିଲେ। ଯଦି ଆପଣ ଦେଖିବେ, ମସ୍ତ ଖୋଲନ୍ତୁ 10 ପର୍ବ, ଏବ୍ରୀ 10 ପର୍ବ ତାର 4 ପଦରୁ, 4 ପଦ 5 ପଦ ପଢନ୍ତୁ। କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ବୃଷ ଆଉ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ଧାରଣ କରି ଆସିଲେ। ଏଇଟା ପ୍ରତ୍ୟେକ ଭାରତୀୟ ଜାଣିବା ଦରକାର, ନହେଲେ ସେ ଯଜ୍ଞ ଚାଲିଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶରେ ଶାନ୍ତି ଯଜ୍ଞ ବି ହୁଏ, କିନ୍ତୁ ଶାନ୍ତି ଦାତାକୁ ଗ୍ରହଣ କରନ୍ତି ନାହିଁ। ଯୀଶୁ ହଉଛନ୍ତି ଶାନ୍ତିର ରାଜକୁମାର, ତାହାଙ୍କ ନାମ ଶାନ୍ତିର ରାଜା। ଶାନ୍ତି ଯଜ୍ଞ କଲେ ଶାନ୍ତି ମିଳେ ନାହିଁ, ଶାନ୍ତିର ଈଶ୍ୱରକୁ ଗ୍ରହଣ କଲେ ଶାନ୍ତି ମିଳେ। ଏଇଟା ବାଇବଲ କୁହେ। ମୁଁ ସବୁବେଳେ ଏଇ କଥା କୁହେ, ପ୍ରିୟ ଭାଇ ଭଉଣୀ ମାନେ, ମୁଁ ମୋର ଶିକ୍ଷା ଯେବେରୁ ମୁଁ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲି, ସେଇ ଦିନରୁ ମୁଁ ଏଇ କଥା କହିବାକୁ ଆରମ୍ଭ କଲି ଯେ ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ନୁହନ୍ତି। ଯୀଶୁ ସମୁଦାୟ ମାନବ ଜାତି ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। କେବଳ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ସେ ନୁହନ୍ତି। ଆମ ଦେଶରେ କଣ କୁହନ୍ତି? ଏଇଟା ଆମର ପ୍ରଭୁ, ସେ ତମର ପ୍ରଭୁ, ସେ ତାଙ୍କର ପ୍ରଭୁ, ବାସ୍ ବେପାର ଚାଲିଲା। ଆଉ ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ନୁହନ୍ତି, ଖ୍ରୀଷ୍ଟିଆନ ମାନଙ୍କ ଈଶ୍ୱର ନୁହନ୍ତି। ସମୁଦାୟ ମାନବ ଜାତି ନିମନ୍ତେ ପାପର ବଳି ହେବା ପାଇଁ ଏକମାତ୍ର ବ୍ୟକ୍ତି ଅଟନ୍ତି। ଜଣେ ବ୍ୟକ୍ତି ଅଟନ୍ତି ଯେ ସ୍ୱର୍ଗରୁ ଆସିଥିଲେ, ପାଶ୍ଚାତ୍ୟ ଦେଶରୁ ଆସିନାହାନ୍ତି। କିଛି ଲୋକ କୁହନ୍ତି, ନାଇଁ ନାଇଁ, ଇଂରେଜ ମାନେ ଆମର ଦେଶକୁ ସୁସମାଚାର ଆଣିଲେ, ଖ୍ରୀଷ୍ଟିଆନ ଧର୍ମକୁ ଆଣିଲେ। ଟିକେ ଜିକେ କୁ ସଜାଡ଼ିଲେ ଭଲ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଇଂରେଜ ମାନେ ଭାରତରେ ସୁସମାଚାର ଆଣି ନାହାନ୍ତି। ଇଂରେଜ ମାନେ ଶାସନ କରିବାକୁ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜନେସ କରିବାକୁ ଆସିଥିଲେ। ଯଦି ଆପଣ ଇତିହାସ, ଭାରତ ଇତିହାସ ଦେଖିବେ, ସେମାନେ କାହିଁକି ଆସିଥିଲେ? ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ହିଷ୍ଟ୍ରି ଜାଣି ନାହିଁ, କିନ୍ତୁ ଏତିକି ତ ଜାଣିଛି। ମୁଁ ଏତିକି ଜାଣିଛି ଯେ ଇଂରେଜ ମାନେ ଶାସନ କରିବାକୁ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜନେସ କରିବାକୁ, ପ୍ରଚାର ନାହିଁ। ସେଇ ସମୟରେ ଭାରତରେ ପ୍ରଚାର କାର୍ଯ୍ୟ ଠପ୍ ପଡିଥିଲା। ପ୍ରଚାର କରିବାକୁ ମନା କରୁଥିଲେ ସେମାନେ। ଯେତେ ମିଶନାରୀ ଆସିଥିଲେ, ସେମାନଙ୍କୁ ପଠେଇ ଦେଲେ ସେମାନେ, ସାହାଯ୍ୟ ବନ୍ଦ କରିଦେଲେ ସେମାନେ। ଲୋକେ କହୁଛନ୍ତି କଣ, ଇଂରେଜ ମାନେ ଭାରତକୁ ସୁସମାଚାର ଆଣିଲେ, ଖ୍ରୀଷ୍ଟିଆନ ଦେଶ କରିଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ଶୁଣିବା ସମୟରେ ଆଶ୍ଚର୍ଯ୍ୟ ଲାଗେ। ଅଜ୍ଞାନପଣ ସକାଶେ, ଅଜ୍ଞାନତା ଲୋକମାନେ ବହୁତ କଥା କୁହନ୍ତି, କିନ୍ତୁ ଆହୁରି କେତେ ଦିନ ଅଜ୍ଞାନତା ରହିବା? ସେଇଥିପାଇଁ ଆମ ଦେଶର ମୁନି ଋଷି ମାନେ କହୁଥିଲେ, ହେ ଈଶ୍ୱର, ଆମମାନଙ୍କୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ନେଇଯାଅ, ମୃତ୍ୟୁରୁ ଅମରତା ଆଡକୁ ନେଇଯାଅ। ଏଇଟା ସେମାନେ କହୁଥିଲେ। ସେମାନଙ୍କ ଇଚ୍ଛା ଥିଲା ଆମ ଦେଶ ସତ୍ୟତା ଜାଣୁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମାନବ ଜାତି ନିମନ୍ତେ ଏକମାତ୍ର ବଳିଦାନ ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ କୌଣସି ଧର୍ମର ନୁହନ୍ତି, ସେ କୌଣସି ଜାତିର ନୁହନ୍ତି। ଲୋକମାନଙ୍କୁ କୁହାଯାଏ, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ତମର ଜାତି ସାନ ହେଇଯିବ, ବଡ ବଡ ଜାତି ବାଲା। ଆଉ ପ୍ରିୟ ଭାଇ ଭଉଣୀ ମାନେ, କଣ ଏଇଟା? ଏଇଟା ରାଜନୀତି, ଏଇଟା ବ୍ୟବସାୟ କରିବା ପାଇଁ ଠିକ ଅଛି, କିନ୍ତୁ ରକ୍ଷା ପ୍ରାପ୍ତ ପାଇଁ ନୁହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏମାନଙ୍କ ଡର କଣ ପଶିଛି? ଯଦି ଏମାନେ ଖ୍ରୀଷ୍ଟିଆନ ହେଇଯିବେ, ଆମେ କାହାକୁ ନେଇ ରାଜନୀତି କରିବା, କାହାକୁ ନେଇ ଭୋଟ ପାଇବା? ସେଇଥିପାଇଁ ସେମାନେ କଣ ଚେଷ୍ଟା କର ନା ଏଇଟାକୁ ହିନ୍ଦୁ ରାଷ୍ଟ୍ର କରିବା, ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ। ନାଇଁ ନାଇଁ, ଯୋଉ ଧର୍ମରେ ରୁହନ୍ତୁ ଆପଣ, ଯୋଉ ଧର୍ମରେ ରୁହନ୍ତୁ ମୋର ପ୍ରିୟ ମାନେ, କିନ୍ତୁ ମନେ ରଖିଥାନ୍ତୁ। ବାଇବଲ ଏଇ କଥା କୁହେ, ଆମକୁ ସତ୍ୟ ପରମେଶ୍ୱରକୁ ଗ୍ରହଣ କରିବା ପାଇଁ ପଡିବ। ସତ୍ୟ ପରମେଶ୍ୱରକୁ ଗ୍ରହଣ କରିବା ପାଇଁ ପଡିବ ଉଦ୍ଧାର ପାଇବା ପାଇଁ। ମୋର ଜୀବନ ପାଇଁ ମୁଁ ନିଜେ ଦାୟୀ ହେବି। ଯଦି ମୁଁ ଉଦ୍ଧାର ପ୍ରାପ୍ତ ହଉନାହିଁ, ମୋର ମୁକ୍ତି ନାହିଁ, ମୁଁ ଅନନ୍ତ କାଳ ପାଇଁ କଷ୍ଟ ପାଇବା ପାଇଁ ପଡିବ। ଏଟା ରାଜନୀତିର ବିଷୟ ନୁହେଁ, ଏଟା ଧର୍ମନୀତିର ବିଷୟ ବି ନୁହେଁ, ଏଟା ଉଦ୍ଧାର ବିଷୟ ଅଟେ। ସମୁଦାୟ ମାନବ ଜାତି ନିମନ୍ତେ ଉଦ୍ଧାର ଯଦି ପାଇବାର ଅଛି, ମୁକ୍ତି ଯଦି ପାଇବାର ଅଛି, ଯୀଶୁ ଖ୍ରୀଷ୍ଟ ଏକମାତ୍ର ଉଦ୍ଧାରକର୍ତ୍ତା। ଏଟା ବାଇବଲ ପ୍ରକାଶ କରେ। ପ୍ରେରିତ 4 ପର୍ବ 12 ପଦ ଟିକେ ପଢିବେ। ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। କଣ ଲେଖାଯାଉଛି? ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରିୟ ଭାଇ ଭଉଣୀ, ଯଦି ଜଣେ ଲୋକ ଉଦ୍ଧାର ପାଇବାର ଅଛି, ଯୀଶୁଙ୍କୁ ବିଶ୍ୱାସ, ଏଇଟା ବାଇବଲ କୁହେ। ତେଣୁ ଆମର ଭାରତ ସମସ୍ତଙ୍କୁ ବାଇବଲ ଦରକାର ଅଛି। ଉଦ୍ଧାର କେମିତି ମିଳେ, ମୁକ୍ତି କେମିତି ମିଳେ, ସେ ଜାଣିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଭାରତୀୟ ମାନେ, ଆମର ପ୍ରିୟ ଭାରତୀୟ ମାନେ, ଆମ ନିଜ ଲୋକମାନେ, ସେମାନେ ଜାଣିବା ଦରକାର ଉଦ୍ଧାର କୋଉଠି ମିଳିବ, ଉଦ୍ଧାର କୋଉଠି ମିଳିବ। ଆମେ ଧର୍ମ ପରିବର୍ତ୍ତନ କଥା କହୁନ, ଆମେ ମନ ପରିବର୍ତ୍ତନ କଥା। ଯୀଶୁ ବି ମନ ପରିବର୍ତ୍ତନ କଥା କହିଲେ, ଶିଷ୍ୟମାନେ ମନ ପରିବର୍ତ୍ତନ କଥା କହିଲେ, ଆଦ୍ୟ ମଣ୍ଡଳୀ ଲୋକମାନେ ମଧ୍ୟ ମନ ପରିବର୍ତ୍ତନ କଥା କହିଲେ। ଭାରତକୁ ଯେଉଁମାନେ ସୁସମାଚାର ନେଇ ଆସିଲେ, ସେମାନେ ମଧ୍ୟ ମନ ପରିବର୍ତ୍ତନ କଥା କହିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସାଧୁ ପାଉଲ କଣ କହୁଛନ୍ତି? ପ୍ରଥମ ତିମୋଥି ତାର 1 ପର୍ବ 15 ପଦରେ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ସେ କେତେ ସୁନ୍ଦର କହୁଛନ୍ତି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ଯୀଶୁ କାହିଁକି ଜଗତକୁ ଆସିଲେ? ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଲେ। ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ, ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। କିଏ? ପୃଥିବୀର ସବୁଠାରୁ ବିଜ୍ଞ ବ୍ୟକ୍ତି, ଯାହାଙ୍କ ଦ୍ୱାରା ପ୍ରଭୁ ବାଇବଲ ଲେଖିବା ପାଇଁ ବ୍ୟବହାର କଲେ, ଯୋଉ ଲୋକ ଗମଲିୟଲଙ୍କ ପାଦ ତଳେ ବସିକି ଅନେକ ଶିକ୍ଷା ଗ୍ରହଣ କରିଛନ୍ତି, ଏ ପ୍ରକାର ଏକ ବ୍ୟକ୍ତି ଯେତେବେଳେ ଜାଣିଲେ, ମାନେ ଗୋଟେ ରିଲିଜିୟସ ଲିଡର, ସେ ସେଇ ସମୟରେ ଟପ୍ ରିଲିଜିୟସ ଲିଡର, ସେ ଯେତେବେଳେ ଜାଣିଲେ ଯେ ଯୀଶୁ ଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା, ସେ ଗୋଟେ କଥା କହୁଛନ୍ତି, ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଏଟା କେବେ କହୁଛନ୍ତି? ଉଦ୍ଧାର ପାଇବାର ପ୍ରଥମ ଦିନ କହୁନାହାନ୍ତି, ତାଙ୍କର ଜୀବନର ଶେଷ ପର୍ଯ୍ୟାୟ ଆଡକୁ କହୁଛନ୍ତି। ସେ ବୁଝିଲେ, ବାସ୍ତବ ସତ୍ୟତାକୁ ବୁଝିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେଇଥିପାଇଁ ଆମର ଲୋକମାନେ, ପ୍ରଥମ ବିଷୟ ଈଶ୍ୱର କିଏ ଜାଣିବା ପାଇଁ ବାଇବଲ ଦରକାର। ଦ୍ୱିତୀୟ ବିଷୟ କଣ? ମୁକ୍ତି କୋଉଠି ମିଳେ, କେମିତି ମିଳେ, ସେ ଜାଣିବା ପାଇଁ ବାଇବଲ ଦରକାର। ଆଉ ଗୋଟେ ବିଷୟ, ବାଇବଲ କାହିଁକି ଦରକାର? ମନୁଷ୍ୟ ତାର ଭବିଷ୍ୟତ ଜାଣିବା ପାଇଁ ବାଇବଲ ଦରକାର। ତାର ଭବିଷ୍ୟତ କଣ ହବ ସେଇଟା ବାଇବଲ ତାକୁ କୁହେ। ପଢିବେ ଟିକେ ଏବ୍ରୀ 9 ପର୍ବ ତାର 27 ପଦ। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକ ବସ୍। ଲେଖାଯାଉଛି କଣ? ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ଏଇଟା ପ୍ରତ୍ୟେକ ମନୁଷ୍ୟ ଜାଣିବା ଦରକାର ନା ନାହିଁ? ଜାଣିବା ଦରକାର। ସେଇଥିପାଇଁ ବାଇବଲ ଦରକାର। ମଣିଷ ଜାଣିବା ଦରକାର ଯେ ମୁଁ ଥରେ ମରିବି, ତାପରେ ମୁଁ ଯାହା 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 କରିଛି ସେ ସବୁର ବିଚାର ଦିନେ ହେବ। ଏବେ ଲୋକ ଭାବୁଛନ୍ତି କଣ, ମୋର ବିଚାର ହବ ନାହିଁ, ମ ଥାନା ବାବୁକୁ ପଇସା ଦେଇଦେବି, ଓକିଲ ଗୋଟେ ଭଲ ଧରିଦେବି, କୋର୍ଟରେ ମୁଁ ଖସିଯିବି, ଧମକ ଚମକ ଦେଇକି ଜଜକୁ ଧରିକି ନେତାକୁ ଧରିକି ମୁଁ ଖସିଯିବି, ମୋର କଣ ହବ? ଏଇଟା ମଣିଷର ତାର ଜ୍ଞାନ ସେତିକି ଏକା। ଏବେ ଯୋଉମାନଙ୍କୁ ଦେଖୁଛୁ ପଇସା ପତ୍ର ଅଛି, ଥାନାରେ କିଛି ଲାଞ୍ଚ ଦେଇଦେଇକି, ଓକିଲକୁ ଟିକେ ପଇସା ଦେଇକି, ଆଉ ଗୋଟେ ଅପୋଜିସନ ଓକିଲକୁ ମଧ୍ୟ ପଇସା ଦେଇଦେଇକି, ସାକ୍ଷୀ ମାନଙ୍କୁ ପଇସା ଦେଇକି, ଜଜକୁ ପଇସା ଦେଇକି, ଭୁଲ ସାକ୍ଷୀକୁ ଠିଆ କରିକି ସେ ଖସି ଯାଇ ଭାବୁଛି କଣ, ବାସ୍ କିଛି ଟେନସନ ନାହିଁ। କିନ୍ତୁ ବାଇବଲ କଣ କହୁଛି? ଥରେ ମୃତ୍ୟୁ, ତାପରେ ବିଚାର ଅଛି। ବିଚାର ଅଛି ମୋର ପ୍ରିୟ ଭାଇ ଭଉଣୀ, କୁଆଡେ ଯିବ ନାହିଁ ତାର। ହେଲା, ମଣିଷ ଯାହା ବୁଣିଛି ବାଇବଲ କହୁଛି ତାହା ସେ କାଟିବ। ଏବେ ତା ଟାଉଟର ପରିବାର, ସେ ଭାବୁଛି ମୋର କଣ କରିଦବ କିଏ, ମୋର କଣ ହବ, କିଛି ହବ ନାହିଁ, ସେଇଟା ଭାବୁଛି। କିନ୍ତୁ ବାଇବଲ ଏଇ କଥା କୁହେ। ସେଇଥିପାଇଁ ବାଇବଲ ପଢିବା ଦରକାର। ମୋର ଭାରତର ଲୋକମାନଙ୍କୁ ତାଙ୍କ ନିଜର ଭାଷାରେ, ମୁଁ ଯୋଉଟା ଓଡିଆରେ କହିଲି, ତେଲୁଗୁରେ ବି ଅଛି, ହିନ୍ଦୀରେ ବି ଅଛି, ତାମିଲରେ ବି ଅଛି, ମାଲୟାଲମରେ ବି ଅଛି, ହେଲା, ହୋରେ ଅଛି, ସାନ୍ତାଳରେ ଅଛି, କୁଇରେ ବି ସେଇ ସେମ୍ ଏକା ଅଛି। ମନୁଷ୍ୟ ପାଇଁ ଥରେ ମୃତ୍ୟୁ, ତାପରେ ବିଚାର ଅଛି। ଏଇଟା କୋଉ ଶାସ୍ତ୍ର ଜାଣିବ? ବାଇବଲରୁ ଏକା ଜାଣିପାରିବ। ସେଇଥିପାଇଁ ଲୋକଙ୍କୁ ବାଇବଲ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଇଭେନ ଆମର ଶାସନକର୍ତ୍ତା ମାନେ ଯେତେ ଅଛନ୍ତି ଦେଶରେ, ଯେକୌଣସି ପଦବୀରେ ରୁହନ୍ତୁ ନା କାହିଁକି, ବାଇବଲ କଣ ପରାମର୍ଶ ଦିଏ? ପ୍ରତ୍ୟେକ ଶାସନକର୍ତ୍ତା, ଆଗ ରାଜା ମାନେ ଥିଲେ, ପରେ ମନ୍ତ୍ରୀ ମାନେ ଆସିଲେ, ହେଲା, ପ୍ରତ୍ୟେକ ଶାସନକର୍ତ୍ତା ହାତରେ କଣ ରହିବା ଦରକାର? ବାଇବଲ ରହିବା ଦରକାର ବୋଲି ବାଇବଲ ଲେଖା ଅଛି। କାରଣ ୟାର ବିନା ଏଇଟା ହଉଛି ଆମକୁ ମାର୍ଗଦର୍ଶନ କରିବା ବୁକ୍। ମନୁଷ୍ୟକୁ ସଠିକ ମାର୍ଗ ଦେଖାଏ ଏଇ ପୁସ୍ତକ। ତେଣୁ ବାଇବଲ ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଶୁଣିଥିଲି ଏ ଘଟଣାଟିଏ ଥରେ ଯେ ଯେତେବେଳେ ଆମ ଦେଶରେ ପ୍ରଧାନମନ୍ତ୍ରୀ ଥାନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେଇ ସମୟରେ ତାଙ୍କର ଗୋଟେ ବାଇବଲ ଥାଏ। ସେ ପ୍ରତିଦିନ ସେ ବାଇବଲ ପଢନ୍ତି ରାତିରେ। ଏଇଟା ବାଇବଲ ସୋସାଇଟିରୁ ମୁଁ ଶୁଣିଥିଲି ଯେ ପ୍ରତିଦିନ ରାତିରେ ସେ ବାଇବଲ ପଢନ୍ତି। ଆଉ ସେଦିନ ପଢିବା ପାଇଁ ଚାହିଁଲେ, ତାଙ୍କର ଜଣେ କେହି ଫ୍ରେଣ୍ଡ ଜଣେ ସେ ବାଇବଲଟା ନେଇଯାଇଛନ୍ତି। ରାତି 12ଟାରେ ଡେଲି ବାଇବଲ ସୋସାଇଟିକୁ ଗୋଟେ କଲଟା ଯାଉଛି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ବାଇବଲ ଦରକାର ଅଛି, ଭାରତର ପ୍ରଧାନମନ୍ତ୍ରୀ ଗୋଟେ ବାଇବଲ ଦରକାର ଅଛି। ରାତି 12ଟାରେ ସେ ମଧ୍ୟ ବହୁତ ଭଦ୍ରତା ସହିତ ପଚରାଗଲା, ଭାରତର ପ୍ରଧାନମନ୍ତ୍ରୀ ଗୋଟେ ବାଇବଲ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଦେଇପାରିବେ କି? ରାତି 12ଟାରେ ଡେଲି ବାଇବଲ ସୋସାଇଟିର ଅଫିସ ଖୋଲା ହଉଛି ଆଉ ସେଠାରୁ ବାଇବଲ ଗୋଟେ ନେଇକି ପ୍ରାଇମ ମିନିଷ୍ଟର ହାଉସକୁ ଚାଲି ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଏକା ଆମ ଦେଶରେ ଭଲ ଶାସନ କରିବା ପ୍ରଧାନମନ୍ତ୍ରୀ ମାନେ ନଥିଲେ, ଯୋଉମାନେ ମଧ୍ୟ ପୃଥିବୀର ଯେକୌଣସି ଦେଶରେ ହୁଅନ୍ତୁ ନା କାହିଁକି। ଜଣେ ବିଜ୍ଞ ବ୍ୟକ୍ତି କହୁଛନ୍ତି, ପୃଥିବୀକୁ ଯଦି ଭଲରେ ଶାସନ କରିବା ଅଛି, ବିନା ବାଇବଲରେ ତାହା କରିହେବ ନାହିଁ ବୋଲି କହୁଛନ୍ତି। ମୁଁ ପଢିଛି ଏଇଟା ମଧ୍ୟ। ବିନା ବାଇବଲରେ ମାନେ ପୃଥିବୀକୁ, ନିଜ ଦେଶକୁ ଜଣେ ବ୍ୟକ୍ତି ଭଲ ରୂପେ ଶାସନ କରିପାରିବ ନାହିଁ। ଗୋଟେ ଭଲ ଶାସନକର୍ତ୍ତା ହେବାର ଅଛି ତ ବାଇବଲ ପଢିବାର ଅଛି। ପଢିବେ ଟିକେ ମସ୍ତ, ଦ୍ୱିତୀୟ ବିବରଣ ତାର 17 ପର୍ବ 16 ପଦ। ମାତ୍ର ସେ ରାଜା ଆପଣା ପାଇଁ ଅନେକ ଅଶ୍ୱ ରଖିବ ନାହିଁ, କିଅବା ଅନେକ ଅଶ୍ୱ ରଖିବା ଅଭିପ୍ରାୟରେ ଲୋକମାନଙ୍କୁ ପୁନର୍ବାର ମିଶରକୁ ଗମନ କରାଇବ ନାହିଁ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କୁ କହିଅଛନ୍ତି, ତୁମ୍ଭେମାନେ ଏ ସମୟଠାରୁ ସେ ପଥରେ ଆଉ ଫେରିଯିବ ନାହିଁ। ଓକେ, ପଢିବେ ସେ ପଦ ପୁଣି ଥରେ। ମାତ୍ର ସେ ରାଜା ଆପଣା ପାଇଁ ଅନେକ ଅଶ୍ୱ ରଖିବ ନାହିଁ, କିଅବା ଅନେକ ଅଶ୍ୱ ରଖିବା ଅଭିପ୍ରାୟରେ ଲୋକମାନଙ୍କୁ ପୁନର୍ବାର ମିଶରକୁ ଗମନ କରାଇବ ନାହିଁ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କୁ କହିଅଛନ୍ତି, ତୁମ୍ଭେମାନେ ଏ ସମୟଠାରୁ ସେ ପଥରେ ଆଉ ଫେରିଯିବ ନାହିଁ। ତାପରେ 17, 18, 19 ମଧ୍ୟ ପଢନ୍ତୁ। କିଅବା ସେ ଅନେକ ସ୍ତ୍ରୀ ବିବାହ କରିବ ନାହିଁ, କଲେ ତାହାର ହୃଦୟ ବିପଥଗାମୀ ହେବ। ଅଥବା ସେ ଆପଣା ପାଇଁ ରୂପା କି ସୁନା ଅତିଶୟ ବଢାଇବ ନାହିଁ। ପୁଣି ସେ ଆପଣା ରାଜ୍ୟର ସିଂହାସନରେ ଉପବିଷ୍ଟ ହେଲେ ଆପଣା ପାଇଁ ଏକ ପୁସ୍ତକରେ ଲେବୀୟ ଯାଜକମାନଙ୍କ ସମ୍ମୁଖସ୍ଥିତ ଏହି ବ୍ୟବସ୍ଥାରୁ ଉତାରି ଲେଖି ରଖିବ, ଆଉ ତାହା ତାହାର ନିକଟରେ ରହିବ ଓ ସେ ଯାବଜ୍ଜୀବନ ତାହା ପାଠ କରିବ। ତହିଁରେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଭୟ କରିବାକୁ ଓ ଏହି ବ୍ୟବସ୍ଥାର ସମସ୍ତ ବାକ୍ୟ ଓ ବିଧି ପାଳନ କରିବାକୁ ଶିଖିବ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଲେଖାଯାଉଛି। ରାଜା ମାନେ କଣ କରିବେ, ମାନେ ମନ୍ତ୍ରୀ ଯେତେବେଳେ ହେବେ, ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ହେବେ, ସେ କଣ କରିବେ ଲେଖାଯାଉଛି। ସେ ଗୋଟେ ବ୍ୟବସ୍ଥା ପୁସ୍ତକ ପାଖରେ ରଖିବେ ଆଉ ସେଇଠୁ ସେ ଦେଖିବେ ଯେ ମୁଁ ଗରିବ ଲୋକମାନଙ୍କୁ କେମିତି ସେବା କରିବି, ଦେଶର କେମିତି ଶାସନ କରିବି, କୋଉ ବ୍ୟବସ୍ଥା ମୁଁ କେମିତି ପାଳନ କରିବି, କୋଉଟାକୁ ମୁଁ କେମିତି ଶାସନ କରିବି। Everything is there. ଏଇଟା ପରମେଶ୍ୱରଙ୍କ ବିଧି ତାଙ୍କ ପାଇଁ। ସେଇଟା ତା ପାଖରେ ରଖିବ ବୋଲି ଲେଖା ହେଇଛି। ସେ କଣ କରିବ, କଣ କରିବନି ଲେଖା ହେଇଛି। ଆଉ ଯେକୌଣସି ଶାସନକର୍ତ୍ତା ହୁଅନ୍ତୁ ନା କାହିଁକି, ସେ ଗୋଟେ କଥା ମନେ ରଖିବା ଦରକାର। ଏଇଟା ତ ପ୍ରଥମ କଥା ବାଇବଲ। ତେଣୁ ମୁଁ ସମସ୍ତଙ୍କୁ ଏନକରେଜ କରେ,। ଆପଣ ଯେକୌଣସି ପଦବୀରେ ରୁହନ୍ତୁ, ବାଇବଲ ଟିକେ ପଢନ୍ତୁ, କାରଣ ଭାରତ ପାଇଁ ବାଇବଲ ନିହାତି ଦରକାର ଏଇ ଦିନ ମାନଙ୍କରେ। ପ୍ରିୟ ଭାଇ ଭଉଣୀ ମାନେ, ସତ୍ୟ ମାର୍ଗରେ ଚାଲିବା ପାଇଁ, ଦେଶରେ ଶାନ୍ତି ଆଣିବା ପାଇଁ, ଦେଶର ସମାଧାନ ଆଣିବା ପାଇଁ, ଦେଶକୁ ଉତ୍ତମ ମାର୍ଗରେ କଢେଇ ନେବା ପାଇଁ ଯଦି କୌଣସି ଗୋଟେ ପୁସ୍ତକ ଗାଇଡ କରିପାରିବ, ସେ ହଉଛି ବାଇବଲ, ସେ ହଉଛି ବାଇବଲ। ପଢିବେ ଟିକେ ଏଫିସିୟ ତାର 6 ପର୍ବ 8 ପଦ। ଏଫିସିୟ 6 ପର୍ବ 8 ପଦ। ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କ ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର। ଏଠି କଣ ପଢନ୍ତୁ ସେଇଟା। ଆଉ ହେ କର୍ତ୍ତାମାନେ, ସେହିପରି ଭାବେ ସେମାନଙ୍କ ପ୍ରତି ବ୍ୟବହାର କର। ତର୍ଜନ ଗର୍ଜନ କରିବାରୁ ନିବୃତ୍ତ ହୁଅ। ସେମାନଙ୍କ ଓ ତୁମ୍ଭମାନଙ୍କ ଉଭୟଙ୍କର ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି, ପୁଣି ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, ଏହା ଜାଣ। ଏ କଣ ଲେଖା, କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ। କର୍ତ୍ତା ମାନେ, ତୁମେ ଜାଣିଥାଅ। ଆଉ ହେ କର୍ତ୍ତା ମାନେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଲେଖାଯାଉଛି, ହେ କର୍ତ୍ତା ମାନେ, ସେହିପରି ଭାବେ ସେମାନଙ୍କର ପ୍ରତି ବ୍ୟବହାର କର। ତର୍ଜନ ଗର୍ଜନ କରିବାରୁ ନିବୃତ୍ତ ହୁଅ। ଧମକ ଚମକ ଦେବା, ଡରେଇବା ଠାରୁ ତୁମେ କଣ ହବ? ନିବୃତ୍ତ ହୁଅ। ସେମାନଙ୍କର ଓ ତୁମ ମାନଙ୍କର ଉଭୟଙ୍କର ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି, ପୁଣି ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, ଏହା ଜାଣ। ବେଳେ ବେଳେ କଣ ହୁଏ? ଅଧିକାର ଆସିଲେ, ଦାୟିତ୍ୱ ଆସିଲେ ଭାବୁ ମୁଁ ହିଁ ସର୍ବେ ସର୍ବା, ମୋର କେହି କିଛି କରିପାରିବ ନାହିଁ। ଆମେ ସେ ବେଳେ ବେଳେ ଭାବୁ ନା, ଉଚ୍ଚ ପଦସ୍ଥ ଅଧିକାର ଆସିଗଲେ, ଦାୟିତ୍ୱ ଆସିଗଲେ, ମନ୍ତ୍ରୀ ହେଇଗଲେ, କୌଣସି ଦାୟିତ୍ୱ ମିଳିଗଲେ, କୌଣସି ଜାଗାରେ ଆମକୁ ଦାୟିତ୍ୱ ମିଳିଗଲେ ଭାବୁ ଏଥର ହେଲା, ମୁଁ ଯାହା ଇଚ୍ଛା ତାହା କରିବି। ଲେଖାଯାଉଛି, ତୁମର ଆଉ ତାର ଉଭୟଙ୍କର ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି, ଏଇଟା ମନେ ରଖିବ, ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ପ୍ରିୟ ଭାଇ ମାନେ, ଯଦି ଭାରତର ରାଜନୀତିର ଆପଣ ରାଜନୀତିଜ୍ଞ ମାନଙ୍କର ଜୀବନୀକୁ ପଢି ଆସିବେ, ଆପଣ ସେମାନଙ୍କ ଜୀବନ କାଳକୁ ଲକ୍ଷ୍ୟ କଲେ ଗୁଡିଏ ବିଷୟ ଶିଖିପାରିବେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ବୁଝିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କେତେ ସୁନ୍ଦର ଲେଖାଯାଉଛି ଏଠି। ଆମେ ବେଳେ ବେଳେ ଭାବୁ କଣ, କାହିଁକି ଭାରତୀୟ ଲୋକମାନଙ୍କୁ ଦରକାର? ମୁଁ କହୁଥିଲି, ଇଭେନ ଶାସନକର୍ତ୍ତା ମାନଙ୍କୁ ମଧ୍ୟ ବାଇବଲ ଏଇ ପରାମର୍ଶ ଦିଏ। ବାଇବଲ ପାଖରେ ରଖିବ। ଦାୟିତ୍ୱ ମିଳିଗଲା ବୋଲି ତର୍ଜନ ଗର୍ଜନ କରିବେ ନାହିଁ, ଧମକ ଚମକ ଦେଇକରି ଆଉ ନିଜ ଅଧିକାର କୌଣସି ଦାୟିତ୍ୱକୁ ରଖିକି ସବୁ କଣ୍ଟ୍ରୋଲ କରିବା ଚେଷ୍ଟା କରିବ ନାହିଁ। କାରଣ ସେଇଟା କଣ? ତମର ଈଶ୍ୱର ଜଣେ ଅଛନ୍ତି, ଯାହାକୁ ତୁମେ କଷ୍ଟ ଦଉଛ ତାର ପ୍ରଭୁ, ଆଉ ତୁମକୁ ଯେ ଦାୟିତ୍ୱ ଦେଇଛନ୍ତି ସେଇ ପ୍ରଭୁ, ସେ ସ୍ୱର୍ଗରେ ଅଛନ୍ତି, ଏଇଟା ଭୁଲିବ ନାହିଁ ବୋଲି ବାଇବଲ କହୁଛି। ଗୋଟେ ପଦ ପଢିବେ, ପ୍ରଥମ ସାମୁଏଲ ତାର 2 ପର୍ବ 6 ଆଉ 7 ପଦ। First Samuel chapter 2 verse 6 and 7। ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଓ ସଜୀବ କରନ୍ତି। ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଧନ କରନ୍ତି ଓ ଧନବାନ କରନ୍ତି। ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି। କଣ ଲେଖାଯାଉଛି? କିଏ କରନ୍ତି? ସଦାପ୍ରଭୁ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଦୁଇଟା ପ୍ରଭୁ। ଗୋଟେ ହଉଛି ସାଦା ପ୍ରଭୁ, ଆଉ ଜଣେ ହଉଛନ୍ତି ସଦାପ୍ରଭୁ। ଦିଟା ପ୍ରଭୁ ଆଉ ନା ଗଦା ଗଦା। କିନ୍ତୁ ପ୍ରଭୁ ଯଦି ବିଭକ୍ତ କରିବେ, ଦିଟା ଆସିବ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦା ପ୍ରଭୁ। ମନୁଷ୍ୟ ଯାହାକୁ ବନେଇଛି ସେଟା ସାଦା, ଆଉ ଯେ ମନୁଷ୍ୟକୁ ବନେଇଛନ୍ତି ସେ ସଦାପ୍ରଭୁ ଅଟନ୍ତି। ଆଉ ସଦାପ୍ରଭୁ ଏଟା କୁହନ୍ତି, ଆମ ଦେଶରେ କଣ, ଆମେ ଈଶ୍ୱରକୁ ନିର୍ମାଣ କରୁଥିବାରୁ ଆମେ ଈଶ୍ୱର ଭୟ ଜାଣିନାହୁଁ। ଆମେ ଭାବୁଛୁ ମୁଁ ତ ବନେଇଛି ବୋଲି। ନାଇଁ, ଈଶ୍ୱର କଣ ମନୁଷ୍ୟକୁ ବନେଇ ପାରିବ? ଆମେ ଜାହାଜ ବନେଇ ପାରିବା, ଉଡାଜାହାଜ ବନେଇ ପାରିବା, ରକେଟ ବନେଇ ପାରିବା, ଏଟମ ବମ ବନେଇ ପାରିବା, କମ୍ପ୍ୟୁଟର ବନେଇ ପାରିବା, ମଡେଲ ସାଇନ୍ସ ଟେକ୍ନୋଲୋଜିରେ ଗୁଡେଇ ବିଷୟ କରିପାରିବା, କିନ୍ତୁ ଈଶ୍ୱରକୁ ତ ନିର୍ମାଣ କରିପାରିବା ନାହିଁ। ଯଦି ମନୁଷ୍ୟ ଯଦି ଈଶ୍ୱର ବୋଲି କାହାକୁ ନିର୍ମାଣ କରିଛି, ତା ସାଦା ଅଟେ। କିନ୍ତୁ ଯେ ମନୁଷ୍ୟକୁ ନିର୍ମାଣ କରୁଛନ୍ତି, ସଦାପ୍ରଭୁ ଅଟନ୍ତି। ଆଉ ଲେଖାଯାଉଛି କଣ? ସଦାପ୍ରଭୁ ମୃତ୍ୟୁ ଘଟାନ୍ତି। କେହି ଅମର ଫଳ ଖାଇକି ଆସିନ। ଆମେ ଭାବିବା ନାଇଁ କଣ, ସେଇଥିପାଇଁ ବାଇବଲ ଦରକାର। ଲେଖାଯାଉଛି କଣ? ସଦାପ୍ରଭୁ ମୃତ୍ୟୁ ଘଟାନ୍ତି, ସଜୀବ କରନ୍ତି। ସେ ପାତାଳକୁ ଓହ୍ଲାଇ ଆଣନ୍ତି, ପୁଣି ଉପରକୁ ଉଠାନ୍ତି। ମାନେ ଏତେ ତଳକୁ ନେବେ, ତାକୁ ତଳି ତଳାନ୍ତ କରିଦେବେ, ସେଇଟା ବି କରିପାରିବେ, ତାକୁ ଉଠାଇ ମଧ୍ୟ ପାରିବେ। ସଦାପ୍ରଭୁ ନିର୍ଧନ କରନ୍ତି, ଧନବାନ କରନ୍ତି। ଏ ଧନକୁ ନେଇ ଗର୍ବ କରିବାର ନାହିଁ। ଆଜିର ପଇସା, ଆପଣ କେତେ ମହାଜନ ମାନଙ୍କୁ ଦେଖିବେ, କେତେ ଧନୀ ମାନଙ୍କୁ ଦେଖିବେ, ଆଜି ସେମାନଙ୍କ ଅବସ୍ଥା କହିଲେ ନ ସରେ ପ୍ରିୟମାନେ। ଆଉ ଅନେକ ଦରିଦ୍ର ଶ୍ରେଣୀର ଲୋକମାନେ ଆଜି ସେମାନେ ଧନବାନ ହେଇଛନ୍ତି। ତାପରେ କଣ ଲେଖାଯାଉଛି? ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି। ଏଇଟା ଜାଣିବା ପାଇଁ ବାଇବଲ ଦରକାର। ଏଇଟା ଶାସନକର୍ତ୍ତାଙ୍କ ପାଇଁ କହିଲି। ପ୍ରଥମ କଥା ଈଶ୍ୱରଙ୍କୁ ଜାଣିବା ପାଇଁ। ଦ୍ୱିତୀୟ ଉଦ୍ଧାର କୋଉଠି ମିଳିବ ସେଟା ଜାଣିବା ପାଇଁ, ମଣିଷ ତାର ଭବିଷ୍ୟତ ଜାଣିବା ପାଇଁ ଯେ ତାର ଗୋଟେ ଭବିଷ୍ୟତ ଅଛି, ତାର ବିଚାର ହବ ଜାଣିବା ପାଇଁ, ଆଉ ନେତୃବର୍ଗ ମାନେ ମଧ୍ୟ ଜାଣିବା ପାଇଁ ବାଇବଲ ଦରକାର। ତ ଆମର ଦାୟିତ୍ୱ କଣ? ଆମର ଦାୟିତ୍ୱ ସେମାନଙ୍କ ହାତରେ ବାଇବଲ ପହଞ୍ଚେଇବା। ଗୋଟେ ଗିଫ୍ଟ ଆକାରରେ ଦେଇପାରନ୍ତି ଆପଣ ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କୁ, ତାଙ୍କର ବର୍ଥଡେରେ, ତାଙ୍କର ରିଟାୟାରମେଣ୍ଟ ଡେରେ, ତାଙ୍କର ପ୍ରମୋସନ ଡେରେ, କୌଣସି ଗୋଟେ ମୁହୂର୍ତ୍ତରେ ଗିଫ୍ଟ କରିଥାନ୍ତୁ। କେବେ ନା କେବେ ତ ପଢିବେ, ଆବଶ୍ୟକ ସମୟ ସେ ପଢିବେ ହିଁ ପଢିବେ। ଆଉ ବାଇବଲ ପ୍ରକାର ପୁସ୍ତକ ଯେ ଥରେ ପଢିବା ପାଇଁ ଆରମ୍ଭ କରିବ, ସେ ଅନ୍ଧାର ରହିପାରିବନି, କାରଣ ପରମେଶ୍ୱର ନିଜେ କଥା ହୁଅନ୍ତି, ତାକୁ ବ୍ୟକ୍ତିଗତ ଭାବରେ କଥା ହୁଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କୋଉ ବିଷୟରେ ଗର୍ବ କରିବନି, ସେଇଟା ମଧ୍ୟ କୁହେ। ତେଣୁ ବାଇବଲ ଦରକାର। ଆଜି ଆମେ ଯୋଉ ଯୋଉ ବିଷୟ ଗର୍ବ କରୁଛୁ ପ୍ରିୟ ମାନେ, ବାଇବଲ ଅଲରେଡି କହିଛି ଗର୍ବ କରିବ ନାହିଁ ବୋଲି। ପଢିବେ ଟିକେ ଯିରିମିୟ 9 ପର୍ବ ତାର 23 ଆଉ 24। ସଦାପ୍ରଭୁ ଏହି କଥା କହନ୍ତି। କି ପ୍ରଭୁ? ଜ୍ଞାନବାନ ସଦାପ୍ରଭୁ। ସଦାପ୍ରଭୁ, ଠିକ ଅଛି। ସଦାପ୍ରଭୁ କଥା କହନ୍ତି, ହଁ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ କି ଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ହଁ। ଏଇଠି ପ୍ରଭୁ କଣ କୁହନ୍ତି ଲେଖା ହେଇଛି। ଆମର ଗର୍ବର ନିରାକରଣ କେମିତି ହବ, ଏଟା ବାଇବଲରେ ଲେଖା ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉଟା ପାଇଁ ଆମେ ଗର୍ବ କରିବା କଥା ନାହିଁ, ସେଗୁଡାକ ଅଲରେଡି ବାଇବଲରେ ଲେଖା ହେଇଛି। ସେଗୁଡାକ ନେଇ ଆମେ ଗର୍ବ କରି ବସିଥାଉଛୁ। ଲେଖା ସଦାପ୍ରଭୁ ଏଇ କଥା କୁହନ୍ତି। ମନୁଷ୍ୟର କଥା ମାନୁଛନ୍ତି କି ନାଇଁ ଯାଇ ଆସେ ନାହିଁ ଆପଣ, କିନ୍ତୁ ପ୍ରଭୁ କହୁଛନ୍ତି, ସେଇଟା ବି ମାନିବେ ନାହିଁ କି? ପ୍ରଭୁ କହିବାର ବାଇବଲ ପଢିବାର ଅଛି। ସଦା ପ୍ରଭୁ ଏଇ କଥା କୁହନ୍ତି, ଜ୍ଞାନବାନ। ଆଜି ଜ୍ଞାନକୁ ନେଇ ବହୁତ ଗର୍ବ ନା? ମୋ ପୁଅଟା ବହୁତ ଜ୍ଞାନୀ, ମୋ ନାତିଟା ବହୁତ ଜ୍ଞାନୀ, ତାର ବହୁତ ଜ୍ଞାନ ଅଛି, ସେ ମନ୍ତ୍ରୀଙ୍କର ବହୁତ ଜ୍ଞାନ ଅଛି, ତାଙ୍କର ବହୁତ ଜ୍ଞାନ, ସେ ଅଫିସର ବହୁତ ଜ୍ଞାନୀ ଅଫିସର। ଲେଖାଯାଉଛି, ଜ୍ଞାନବାନ ଆପଣା ଜ୍ଞାନର ଦର୍ପ ନ କରୁ। ତାପରେ ବଳବାନ ଆପଣଙ୍କ ମସଲ ପାୱାର ହଉ କି ମେନ୍ ପାୱାର ହଉ ବା ପଲିଟିକାଲ ପାୱାର ହଉ, ଲେଖାଯାଉଛି ବଳବାନ ଆପଣା ବଳରେ ଦର୍ପ ନ କରୁ। ଯେତେ ଲୋକଙ୍କୁ ଆଜି ପାୱାର ସକାଶେ ଦର୍ପ କରୁଛନ୍ତି, ମନେ ରଖିଥାନ୍ତୁ, ଗର୍ବ ସର୍ବନାଶର କାରଣ ଅଟେ। କଥାରେ ଅଛି, ଗର୍ବ ବାସ କଲେ ସର୍ବନାଶ ହୁଏ, ସେ ଯେକୌଣସି ବ୍ୟକ୍ତି ହଉ ନା କାହିଁକି। ପ୍ରିୟ ମାନେ, ଯାହାର ଜୀବନରେ ଗର୍ବ ଆସିଯାଏ, ତାର ସର୍ବନାଶ ବହୁତ ଦୂର ନାହିଁ। ଲେଖାଯାଉଛି, ଜ୍ଞାନବାନ ଆପଣା ଜ୍ଞାନର ଦର୍ପ ନ କରୁ, ବଳବାନ ଆପଣା ବଳର ଦର୍ପ ନ କରୁ, ଧନବାନ ଆପଣା ଧନର ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦା ପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ପରମ ସନ୍ତୋଷ, ଏସବୁରେ ସନ୍ତୋଷ ଥାଏ। କେତେ ସୁନ୍ଦର ବିଷୟ ପ୍ରିୟ ମାନେ। ତେଣୁ ବାଇବଲ ଦରକାର ନା। ଆମେ ଯୋଉଟାକୁ ନେଇ ଗର୍ବ କରିବା କଥା ନାହିଁ, ଜ୍ଞାନକୁ, ଏ ବଳକୁ, ଏ ଧନକୁ, କଣ ନେଇ ଗର୍ବ କରିବେ? ଜ୍ଞାନ ଏବେ ଜ୍ଞାନ ରକ୍ଷା କରିପାରୁଛି ନା ବଳ ରକ୍ଷା କରିପାରୁଛି ନା ଧନ ରକ୍ଷା କରିପାରୁଛି? ଆଉ ଆଗାମୀ ସମୟରେ ତ ପ୍ରିୟ ଭାଇ ଭଉଣୀ ମାନେ, ଆହୁରି କଣ ହବ ଆମେ ଜାଣୁନା। ତ ଗର୍ବର ପରିଣତି ଆମେ ଦେଖିପାରୁଛୁ। ତ ଜାଣିବାର ଅଛି ଗର୍ବ ବିଷୟରେ, ବାଇବଲ ପଢିବ। ଗର୍ବର ବାଇବଲ ସାରା ଦେଖିବେ ଆପଣ, ଗର୍ବୀ ଲୋକମାନଙ୍କର କଣ କଣ ଅବସ୍ଥା ହେଇଛି। ଗର୍ବ ଜଣେ ବ୍ୟକ୍ତିର ପତନର ସାମ୍ନାରେ ଥାଏ। ସାମ୍ନାରେ ଗର୍ବ ଗଲା ବୋଲି ଲୋକ ପଡିବ ବୋଲି ଜାଣିବା କଥା। ଯୋଉ ବିଷୟରେ ଗର୍ବ କରିବ, ଯେଉଁମାନେ ଡ୍ରାଇଭିଂକୁ ନେଇ ଗର୍ବ କରନ୍ତି, ମୋ ଭଳିଆ କିଏ ଡ୍ରାଇଭିଂ କରେ କି, ସେ ଡ୍ରାଇଭିଂ ର ସମସ୍ୟାରେ ପଡିବ। ଯେ ଯୋଉ ବିଷୟକୁ ନେଇ ଗର୍ବ କରୁ, ସେ ଛୋଟ ଛୋଟ ବିଷୟ, ଯେକୌଣସି ବିଷୟ ଗର୍ବ କରିବ, ସମସ୍ୟାରେ ପଡିବ। ପଢିବେ ଗୋଟେ ପଦ, ଜଣେ ରାଜାଙ୍କ ବିଷୟରେ। ରାଜା ମାନେ ଆଜିର ଯେମିତି ଉଚ୍ଚ ପଦସ୍ଥ ଅଧିକାରୀ ମାନେ, ସେମିତି ରାଜାଙ୍କ ବିଷୟରେ। ମାନେ ପୃଥିବୀର ଶ୍ରେଷ୍ଠ ରାଜା ମାନଙ୍କ ଭିତରେ ସେ ଗୋଟେ ରାଜା ଥିଲେ, ଜଣେ ଗୋଟେ ସମୟ ପୃଥିବୀର ସବୁ ଦେଶକୁ ରାଜତ୍ୱ କରୁଥିଲେ, ସେମିତିକା ଗୋଟେ ରାଜା। ଦାନିଏଲ ପୁସ୍ତକ ତାର 4 ପର୍ବ 28ରୁ 31। Daniel chapter 4 verse 28 to 31। ରାଜା ନବୂଖଦନିତ୍ସର ପ୍ରତି ଏସବୁ ଘଟିଲା। 12 ମାସର ଶେଷରେ ସେ ବାବିଲର ରାଜପ୍ରାସାଦରେ ବୁଲୁଥିଲା। ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତୀ ବାବିଲନ ନୁହେଁ? ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୂଖଦନିତ୍ସର, ତୁମ୍ଭକୁ ଏହି କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା। କଣ ଲେଖାଯାଉଛି? ସେ କଣ ଭାବୁଛି? ସବୁ ନିର୍ମାଣ କରି କରି, ବଡ ବଡ ଲୋକମାନେ ସବୁ ନିର୍ମାଣ ଭାବୁ, ଏଇଟା ମୁଁ କଲି, ଏଇଟା ମୁଁ କଲି, ଏଇଟା ମୁଁ କଲି, ଏଇଟା ମୋର ବଳର, ମୋର ସମୟରେ ହେଲା, ମୋର ପୂର୍ବରୁ ହେଇନଥିଲା, ଏମିତି କିଏ କରିନଥିଲା। ଲେଖାଯାଉଛି, ତୁମର ହାତରୁ ରାଜ୍ୟ ଗଲା। ଏଇଟା ଗର୍ବୀ ମାନଙ୍କ ପାଇଁ କୁହାଯାଉଛି। ଆଜି ଯଦି କୌଣସି ଶାସନକର୍ତ୍ତା ସେ ଭାବୁଛି, କୌଣସି ବ୍ୟକ୍ତି, କୌଣସି ଅଧିକାରୀ ଭାବୁଛି, ଏଇଟା ମୁଁ କଲି, ମୁଁ କଲି, ଲେଖା ତୋର ରାଜ୍ୟ ଗଲା। ଅଧିକାର ଉର୍ଦ୍ଧ୍ୱରୁ ଆସେ। ବାଇବେଲ କହୁଛି, ଅଧିକାର ଉର୍ଦ୍ଧ୍ୱରୁ ଆସେ, ଦାୟିତ୍ୱ ଉର୍ଦ୍ଧ୍ୱରୁ ଆସେ। ପରମେଶ୍ୱର ଆସନ ଦିଅନ୍ତି, ପରମେଶ୍ୱର ଶାସନ ଦିଅନ୍ତି, ସଦାପ୍ରଭୁ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଏମିତି କୋଉ ପୁସ୍ତକ ଅଛି କି, ଯୋଉ ପୁସ୍ତକ ତାର ଦେଶର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜା, ସେନାପତି, ସାଧାରଣ ଲୋକ, ଉଚ୍ଚ ପଦସ୍ଥ ଅଧିକାରୀ, ଏମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ କୁହେ? There is only one book, Bible ହିଁ ଅଛି, ଯୋଉ ବାଇବଲ କୁହେ କଣ, ପ୍ରିୟ ଭାଇ ଭଉଣୀ ମାନେ, କାହା କାହା ପାଇଁ ପ୍ରାର୍ଥନା କରିବ? ଭାବି ଦେଖନ୍ତୁ, ଏମିତି ବହି ଦୁନିଆରେ ନାହିଁ ବୋଲି କହୁଛି ମୁଁ ଆପଣଙ୍କୁ। ତେଣୁ ଆମର ଭାରତୀୟ ମାନଙ୍କୁ ବାଇବଲ ଦରକାର ଅଛି। ପ୍ରାର୍ଥନା କରନ୍ତୁ ସେପରି ପ୍ରଭୁ ସେମାନଙ୍କ ହାତରେ। ମରିବା ପୂର୍ବରୁ ଜଣେ ଲୋକ ବାଇବଲ ପଢିବା ଦରକାର। ବାଇବଲ ମୁଁ କହୁନାହିଁ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ, ଜାତି ପରିବର୍ତ୍ତନ କରିବା ପାଇଁ ବୋଲି। ଜୀବନର ତାର ଉଦ୍ଦେଶ୍ୟ ଜାଣିବା ପାଇଁ, ବଞ୍ଚିବାର ଉଦ୍ଦେଶ୍ୟ ଜାଣିବା ପାଇଁ, ତାର ଜୀବନ କାଳ ସେ କେମିତି ରହିବ, ଜୀବନ କାଳ ପରେ ତାର କଣ ହବ, ଏ ସବୁ ଜାଣିବା ପାଇଁ ବାଇବଲ ଦରକାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା କରନ୍ତୁ, ଆମର ପ୍ରତ୍ୟେକ ଭାରତୀୟ ମାନଙ୍କ ଘରେ ଗୋଟେ ଗୋଟେ ବାଇବଲ ରହିବା ଦରକାର, ସେମାନଙ୍କ ଭାଷାରେ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବହୁତ ଆଗରୁ ପହଞ୍ଚି ସାରିଥାନ୍ତା, ଆମେ ସେ ଉଦ୍ୟମ କରିନାହୁଁ। ଆଉ ମଝିରେ କିଛି ଲୋକ କହିଲେ, ନାଇଁ ନାଇଁ, ଏଇଟା ଆମର ଧର୍ମ ଗ୍ରନ୍ଥ ନାଇଁ, ଏଇଟା ଅନ୍ୟ ଧର୍ମ ଗ୍ରନ୍ଥ ବୋଲି କହିଦେଲେ। କାହିଁକି? ଜାଣିଲେ ଯେ ଏଟା ପଢିଲେ ବୋଲେ ଏମାନେ ସବୁ ପରିବର୍ତ୍ତନ ହେଇଯିବେ, ସତ୍ୟତା ଜାଣିଦେବେ, ସତ୍ୟ ପରସ୍ପର କତିକି ପଳେଇବେ। ସେଇଥିପାଇଁ କହିଲେ, ନାଇଁ, ପଢିବ ନାହିଁ, ପଢିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ କହୁଥିଲି, ଗୋଟିଏ ପୁସ୍ତକ ପୃଥିବୀରେ ବାଇବଲ, ତାର ଦେଶବାସୀ ମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ କୁହେ। ପଢିବେ ଟିକେ ପ୍ରଥମ ତିମଥି ତାର 2 ପର୍ବ, 1 ପଦରୁ 3 ପଦ। ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଦେଖନ୍ତୁ, କେତେ ସୁନ୍ଦର ଲେଖାଯାଉଛି, ସର୍ବସାଧାରଣ ଲୋକଙ୍କ ପାଇଁ। ଏଇ ସମୟରେ ଆମେ ଦେଶବାସୀ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ରାଜା, ଶାସନକର୍ତ୍ତା, ଭାବି ଦେଖନ୍ତୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ବାଇବେଲ କୁହେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ବାଇବେଲ ଏଇଟା ଆମକୁ ଶିଖାଇଛି, ଆମ ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ, ଆମ ଦେଶର ଶାସନକର୍ତ୍ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଆମ ଦେଶର ନେତାମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରୁ, କଲେକ୍ଟରଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁ, ତହସିଲଦାରଙ୍କ ପାଇଁ ପ୍ରାର୍ଥନା କରୁ, ବିଡିଓଙ୍କ ପାଇଁ ପ୍ରାର୍ଥନା କରୁ, ୱାର୍ଡ ମେମ୍ବର ମାନଙ୍କ ପାଇଁ ପ୍ରାର୍ଥନା କରୁ, ମନ୍ତ୍ରୀ ମାନଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରୁ, ଆହୁରି ସମସ୍ତ ମନ୍ତ୍ରିମଣ୍ଡଳ ପାଇଁ ପ୍ରାର୍ଥନା କରୁ, ରାଷ୍ଟ୍ରପତିଙ୍କ ପାଇଁ ପ୍ରାର୍ଥନା କରୁ, ସେନାଧ୍ୟକ୍ଷ ମାନଙ୍କ ପାଇଁ ପ୍ରାର୍ଥନା କରୁ, ସ୍ଥଳ ବାହିନୀ ପାଇଁ ପ୍ରାର୍ଥନା କରୁ। ଭାବି ଦେଖନ୍ତୁ, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ଆମର ପ୍ରତିଦିନର ଦୈନନ୍ଦିନ ପ୍ରାର୍ଥନାରେ ଏ ବିଷୟ ଗୁଡାକ ଥାଏ ହିଁ ଥାଏ। କାରଣ ପ୍ରଭୁ ଆମକୁ କହୁଛନ୍ତି, ତୁମେ ପ୍ରାର୍ଥନା କରିବ। କାରଣ ଆମେ ପ୍ରାର୍ଥନା କଲେ ଦେଶରେ ପରମେଶ୍ୱର ସୁରକ୍ଷା ଦେବେ, ଶାନ୍ତି ଦେବେ, ସମାଧାନ ଦେବେ। ତେଣୁ ଆମେ ପ୍ରାର୍ଥନା କରୁ। ବାଇବଲ ସେଥିପାଇଁ ପଢିବା ଦରକାର। ବାଇବଲ ପଢିଲେ ଜାଣି ହେବ ବାଇବଲରେ କଣ ଲେଖା ହେଇଛି। ଏଇଟା କୌଣସି ଧର୍ମ ବିରୋଧୀ କଥା ଲେଖା ହେଇନାହିଁ, ଜାତି ବିରୋଧୀ କଥା ଲେଖା ହେଇନାହିଁ। ଲେଖା ହେଇଛି ମାନବ ଜାତିର ସମସ୍ୟାର ସମାଧାନ ନିମନ୍ତେ, ତାର ଉଦ୍ଧାର ନିମନ୍ତେ, ତାର ମଙ୍ଗଳ ନିମନ୍ତେ ହିଁ ଲେଖା ହେଇଛି। ତେଣୁ ପ୍ରତ୍ୟେକ ବାଇବଲ ଥରେ ପଢିବା ଦରକାର। ଆଉ ବାଇବଲ କଣ କୁହେ ଗର୍ବୀ ମାନଙ୍କ ବିଷୟରେ? କାରଣ ଏ ଦିନ ମାନଙ୍କ ଲୋକମାନଙ୍କୁ ବହୁତ ବିଷୟରେ ଗର୍ବ ଅଛି। ଗର୍ବୀ ମାନଙ୍କ ବିଷୟରେ ବାଇବଲ କଣ କୁହେ, ଟିକେ ପଢିବେ। ଜଣଙ୍କ କଥା ଆମେ ଦେଖିବା। ଯଦି ଗର୍ବୀ ମାନଙ୍କ କଥା ଆମେ ଦେଖିଲୁ। ରାଜା ନବୂଖଦନିତ୍ସର କଥା ଦେଖିଲୁ। ଆଉ ଯଦି ଦ୍ୱିତୀୟ କଥା ଦେଖିବେ, ଆପଣ ମାନେ ପଢିଛନ୍ତି, ତେଣୁ ପଢିବା ଆବଶ୍ୟକ ନାହିଁ। ପ୍ରଥମ ସାମୁଏଲ 15 ପର୍ବ, ତାର 11 ପଦ, 12 ପଦ। ଏଇଠି ଆମ ରାଜା ସାଉଲଙ୍କ କଥା ଦେଖୁଛୁ। ସେ ଗୋଟେ ଅଣ ଜିହୁଦୀ ରାଜା ଥିଲେ, ଏ ଜଣେ ଜିହୁଦୀ ରାଜା ଥିଲେ, ହେଲା। ସେ ଗୋଟେ ଅଣ ଖ୍ରୀଷ୍ଟିଆନ ରାଜା ଥିଲେ, ଖ୍ରୀଷ୍ଟିଆନ ରାଜା। ଦୁଇ ଜଣ ରାଜାଙ୍କ ପ୍ରତି ଏକା ସମସ୍ୟା ହେଲା, ଯେତେବେଳେ ସେମାନଙ୍କ ଜୀବନରେ ଗର୍ବ ଆସିଲା, ଯେତେବେଳେ ଇଏ ଜୟସ୍ତମ୍ଭ ସ୍ଥାପନ କଲେ। କଣ କଲେ? ଶିଳାନ୍ୟାସ କରିବା ପାଇଁ ଗଲେ। କଣ? ଏଇଟା ମୁଁ କରିଛି, ଏଇ ସ୍ତମ୍ଭ ସ୍ଥାପନ କରାଯାଉ, ଏଇଟା ମୋର ସମୟରେ ହେଇଛି। ପ୍ରଭୁ କହିଲେ, ତୋର କାମ ସେଇଟା ନୁହେଁ, ତୁମର କାମ ଅଲଗାଟା ଅଟେ। ତୁମେ ମୋର କଥା ମାନିକି କାର୍ଯ୍ୟ କରିବ। ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କ ରାଜତ୍ୱ ଚାଲିଗଲା ଆଉ ତାଙ୍କର ବଂଶରେ ଆଉ କେହି କେବେ ରାଜା ହେଇନା। ଏଇଟା ଗର୍ବର। ଆଉ ଗୋଟେ ବିଷୟ ଦେଖିବେ, ଦୁଷ୍ଟତାର ପରିଣାମ ମଧ୍ୟ ଅଛି। ଦୁଷ୍ଟତାର ପରିଣାମ ପଢିବେ। ଗୋଟେ ପଦ ପଢିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଉପଦେଶକ 3 ପର୍ବ 16 ପଦ। ଉପଦେଶକ 3 ପର୍ବ 16 ପଦ। ଆହୁରି ମୁଁ ସୂର୍ଯ୍ୟ ତଳେ ବିଚାର ସ୍ଥାନରେ ଦେଖିଲି, ସେଠାରେ ଦୁଷ୍ଟତା ଅଛି। ପୁଣି ଧର୍ମ ସ୍ଥାନରେ ଦେଖିଲି, ସେଠାରେ ହିଁ ଦୁଷ୍ଟତା ଅଛି। ଦୁଷ୍ଟତା କୋଉଠି ଅଛି, ପ୍ରିୟ ଭାଇ ଭଉଣୀ ମାନେ? ଆଜିର ସମୟରେ ଆପଣ ବିଚାର ସ୍ଥାନରେ ବି ଦୁଷ୍ଟତା ଦେଖିବେ, ଧର୍ମ ସ୍ଥାନରେ ବି ଦୁଷ୍ଟତା ଦେଖିବେ। ତା ମାନେ ଏ ବିଚାର ସ୍ଥାନରେ ବି ଦୁଷ୍ଟ ମାନେ ଆସିଯାଇଛନ୍ତି, ଧର୍ମ ସ୍ଥାନରେ ବି ଦୁଷ୍ଟ ମାନେ ଆସିଯାଇଛନ୍ତି। ମାନେ ଟୋଟାଲି କବ୍ଜା ଦୁଷ୍ଟ ମାନଙ୍କର ହାତରେ ରହିଛି। ନିୟନ୍ତ୍ରଣଟା ଦୁଷ୍ଟ ମାନଙ୍କର। ଆପଣ ଧର୍ମ ସ୍ଥାନରେ ଗଲେ ଦୁଷ୍ଟ ମାନଙ୍କୁ ଦେଖିବେ, ବିଚାର ସ୍ଥାନରେ ଆସିଲେ ବି ଦୁଷ୍ଟ ମାନଙ୍କୁ ଦେଖିବେ। ଆଉ ଆଜି ତାର ଝଲକ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛୁ। ତ ଦୁଷ୍ଟତା ଏତେ ମାତ୍ରାରେ ବଢିଛି। କିନ୍ତୁ ଦୁଷ୍ଟତା ତ ଅଛି, ଧର୍ମସ୍ଥାନରେ ଅଛି, ବିଚାର ସ୍ଥାନରେ ଅଛି, କିନ୍ତୁ ତାର ପରିଣାମ ମଧ୍ୟ ଗୋଟେ ଅଛି। ଏଇଟା ଲୋକମାନେ ଜାଣନ୍ତିନି। ଯଦି ବାଇବଲ ନ ପଢିଲେ ପରିଣାମ ଜାଣିବନି ସେ। ସେ ତା ସାମ୍ନାରେ କାହାର କାହାର କଣ ହେଲା, ସେ ହିସାବରେ ନେବ। ତାକୁ ସେମିତି ହେଲା, ସେ ବୋକାଟା, ସେଇଟା କରିନଥିଲା, ତା ହାତରେ ମନ୍ତ୍ରୀ ମାନେ ନଥିଲେ, ତା ହାତରେ ଏମିତି ନଥିଲା, ସେମିତି। ସେଇଥିପାଇଁ ସେ ଫସିଲା। ମୁଁ କଣ ଫସିବି? ମୋର କିଛି ହବନି, ମତେ କିଛି ହବନି ବୋଲି ଭାବୁଛି। କିନ୍ତୁ ଦୁଷ୍ଟର ଯେ ଗୋଟେ ପରିଣାମ ଅଛି। ଆପଣ ମୋର ୟୁଟ୍ୟୁବ ମେସେଜ ଗୋଟେ ଶୁଣିବେ, ଦୁଷ୍ଟର ଦୁର୍ଗତି। ସମସ୍ତଙ୍କୁ ମୁଁ ଶୁଣିବା ପାଇଁ ଅନୁରୋଧ କରିବି। ମୋର ୟୁଟ୍ୟୁବ ଚ୍ୟାନେଲରେ ଯିବେ ଆଉ ସେଠି ଶୁଣିବେ, ଦୁଷ୍ଟର ଦୁର୍ଗତି। ମାନେ ଦୁଷ୍ଟର କେମିତି ଦୁର୍ଗତି ହେବ, ବାଇବଲର ରେଫରେନ୍ସ ଗୁଡାକ ମୁଁ ଦେଇଛି। ମୁଁ ନିଜେ କିଛି ବନେଇକି କହିନି, ହେଲା। ମୁଁ କିଏ ଦୁଷ୍ଟକୁ? ମୁଁ ଆଶୀର୍ବାଦ ବି କରିପାରିବିନି, ଅଭିଶାପ ବି ଦେଇପାରିବିନି। ମୋର ଅଭିଶାପ ବି ଲାଗିବ ନାହିଁ, ମୋର ଆଶୀର୍ବାଦ ବି ଦୁଷ୍ଟକୁ ଲାଗିବ ନାହିଁ। କିନ୍ତୁ ବାଇବଲ କଣ କହୁଛି, ସେଇଟା ମୁଁ କହିଛି, ଦୁଷ୍ଟର ଦୁର୍ଗତି। ଆଜି ରାତିରେ ସମୟ ପାଇଲେ ଖୋଜିକି ଆପଣ ଶୁଣିଥାନ୍ତୁ। କାହିଁକି ଆଗାମୀ ସମୟରେ ଆପଣ ବି କୋଉ ଦୁଷ୍ଟତାର ପାଲାରେ ପଡିବେ। କାରଣ ଧର୍ମସ୍ଥାନ ଦୁଷ୍ଟ ମାନେ ଅଛନ୍ତି, ବିଚାର ସ୍ଥାନ ଦୁଷ୍ଟ ମାନେ ଅଛନ୍ତି। ଯୋଉ ଅଫିସରେ ଯାଆନ୍ତୁ, କେହି ନା କେହି ହାବୁଡରେ ପଡିବେ ଆପଣଙ୍କର। ତ ସେମାନଙ୍କ ପରିଣାମ ବିଷୟ ଦି ତିନିଟା ପଦ ପଢିବେ। ହିତୋପଦେଶ 5 ପର୍ବ 22 ପଦ। ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ଦୁଷ୍ଟ ଲୋକ କ୍ଷମତା କେମିତି ହବ? ନିଜ ଅପରାଧରେ ଧରା ପଡିବ। ତାକୁ କିଏ ଧରିବାର ନାହିଁ, ତାର ଅପରାଧ ତାକୁ ଧରିବ। ଆଜି ଯେତେ ଲୋକ ଅପରାଧ କରି ଭାବୁଛନ୍ତି ମୋର କିଛି ହବ ନାହିଁ, ସବୁ ରେକର୍ଡ ଡେଷ୍ଟ୍ରୟ କରିଦେବି ବୋଲି, ନାଇଁ, ତାର ଦୁଷ୍ଟତାର ଅପରାଧ ତାକୁ ଧରିବ ବୋଲି ଲେଖାହେଇଛି। ତାପରେ ଦେଖିବେ 10 ପର୍ବ ତାର 2 ପଦ। ଦୁଷ୍ଟତା ଜାତ ଧନ କିଛି ଫଳ ଦିଏ ନାହିଁ, ମାତ୍ର ଧାର୍ମିକତା ମୃତ୍ୟୁରୁ ଉଦ୍ଧାର କରେ। କଣ ଲେଖା ଅଛି? ଦୁଷ୍ଟତା ଜାତ ଧନ କିଛି କାମକୁ ଆସେ ନାହିଁ। ଦୁଷ୍ଟ କାମ କରିକି ଯେତେ ପଇସା ରୋଜଗାର କଲେ ବି ନା ତାର କାମରେ ଆଇବ, ନା ତାର ପିଲାର, ନା ତାର ନାତିର କାମରେ ଆଇବ। ଯଦି ଦୁଷ୍ଟତା ଜାତ ମୋ ଧନ ମୋର ଘରେ ଅଛି, ତାମାନେ ମୋର ଘର ସର୍ବନାଶ, ତଳିତଳାନ୍ତ ହେଇଯିବ, ଯୋଉ ଧନ ମୁଁ ଦୁଷ୍ଟତା ଦ୍ୱାରା ଉପାର୍ଜନ କରିଛି। ଏଟା ବାଇବଲ କୁହେ। ବାଇବଲ ନ ପଢିଲେ ଦୁଷ୍ଟ ଭାବିବ ମୋର କିଏ କଣ କଣ, ନିଶ ମରି ମରିଥିବ ସେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦୁଷ୍ଟ ଲୋକ ସେ ମନେ ରଖିବା ଦରକାର, ତାର ଦୁଷ୍ଟତା ତାକୁ ଧରିବ। ତା ଦୁଷ୍ଟତା ଜାତ ଧନ କିଛି କାମରେ ଆସିବନି। ତାପରେ ଆପଣ ପଢିବେ 14 ପର୍ବ, 12 ପର୍ବ 7 ପଦ। ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି, ମାତ୍ର ଧାର୍ମିକ ମାନଙ୍କର ଗୃହ ସ୍ଥାୟୀ ହେବ। କଣ ଲେଖା ଅଛି? ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି। ଆଜି ଦୁଷ୍ଟ ମାନେ ଅଛନ୍ତି, କିନ୍ତୁ ଦୁଷ୍ଟର ପରିଣତି କଣ ହବ? ଉତ୍ପାଟିତ ହେବେ। ଉତ୍ପାଟିତ ହେବେ ବୋଲି ବାଇବଲ ଲେଖାଯାଉଛି। ବାଇବଲ ପଢିଲେ ଲୋକ ଜାଣିବେ, ଦୁଷ୍ଟତା ସୁଧରି ପାରିବେ। ତେଣୁ ବାଇବଲ ପଢିବା ଦରକାର। ସେଇଥିପାଇଁ ମୁଁ କୁହେ, ଯେଉଁମାନେ କୌଣସି ଦାୟିତ୍ୱରେ ଆସନ୍ତି, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତି, ବାଇବଲ ନିହାତି ପଢିବା ଦରକାର, ଯେମିତି ସେମାନେ ମିଷ୍ଟେକ୍ କରିବେନି। ରାଜାକୁ କାହିଁ କୁହାଯାଉଥିଲା ବାଇବଲ ରଖିବ ପାଖରେ? ଯେମିତି ମିଷ୍ଟେକ୍ କରିବ ନାହିଁ, ଦରିଦ୍ରକୁ କଷ୍ଟ ଦବ ନାହିଁ, ଦୀନହୀନକୁ କଷ୍ଟ ଦବ ନାହିଁ, ବିଧବାର ସୀମା ଲଙ୍ଘନ କରିବ ନାହିଁ। ଯଦି କରିବ, ସେ ଡାକ ପକାଇବ ତାର ତୋର। ବିଚାରକର୍ତ୍ତା ସ୍ୱର୍ଗରେ ଅଛନ୍ତି, ସେ ନିରପେକ୍ଷ ଅଟନ୍ତି। ସେ ଶୁଣିଲେ ଗଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାପରେ ଆମେ ଦେଖିବେ 14 ପର୍ବ ତାର 32 ପଦ। ଦୁଷ୍ଟ ଲୋକ ଆପଣା ମନ୍ଦ କର୍ମରେ ତଡ଼ି ଦିଆଯାଏ, ମାତ୍ର ମରଣ କାଳରେ ଧାର୍ମିକର ଆଶ୍ରୟ ଥାଏ। ଦୁଷ୍ଟ ଲୋକ ଆପଣା ମନ୍ଦ କର୍ମରେ ତଡ଼ି ଦିଆଯାଏ। ଦୁଷ୍ଟ ଲୋକ ମନ୍ଦ କାମ କରି କରି ଭାବେ, ତାକୁ ତଡ଼ିବେ ଲୋକମାନେ, ସିଂହାସନ ଚ୍ୟୁତ କରିବେ, ଗାଦି ଚ୍ୟୁତ କରିବେ ତାକୁ। ସେ ରହିବ ନାହିଁ ବେଶୀ ଦିନ। ଦୁଷ୍ଟ ଲୋକର ଏଇଟା ହବ। ଏଇଟା ପ୍ରତ୍ୟେକ ଲୋକ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ପଦ ପଢିବେ ଯଦି ଆପଣ, ଗୀତ ସଂହିତା 34:21। ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ, ଧାର୍ମିକର ଘୃଣାକାରୀ ଦୋଷୀକୃତ ହେବ। କଣ ଲେଖାଯାଉଛି? ଦୁଷ୍ଟତାକୁ କିଏ ସଂହାର କରିବ? ଦୁଷ୍ଟକୁ ଦୁଷ୍ଟତା ହିଁ ସଂହାର କରିବ। ତାକୁ କିଏ ମାରିବା ଦରକାର ନାହିଁ, ତାର ଦୁଷ୍ଟତା ତାକୁ ଧରି ଖାଇବ। ତେଣୁ ଆମର ଭାରତୀୟ ମାନେ ବାଇବଲ ପଢିବା ଦରକାର। ଆଜିକାଲି ସବୁ ଜାଗାରେ ଦୁଷ୍ଟତା, ଟାଉଟର ଦେଖିବେ, ପାୱାର। ଯଦି କୋଉ ଜାଗାରେ ସେ ଟେଣ୍ଡର ପକାଇବାକୁ ଯିବ, ଚାରିଟା ଦୁଷ୍ଟକୁ ଧରିକି ଯିବ। ସେ କୋଉ ଜାଗା ଅଧିକାର କରିବ ଅଛି, ଦୁଷ୍ଟ ମାନଙ୍କୁ ଧରିକି ଯିବ। କୋଉ ଜାଗାରେ ଦୁଷ୍ଟ ମାନଙ୍କର ପୁରା ଚାଲିଛି। କାରଣ ଧାର୍ମିକ ଜାଗାରେ ଦୁଷ୍ଟତା ଅଛି, ବିଚାର ଜାଗାରେ ଦୁଷ୍ଟତା ଅଛି। ତେବେ ଦୁଷ୍ଟ ମାନଙ୍କର ରାଜତ୍ୱ ଚାଲିଲା ବେଳେ, ଚାରିଆଡେ ଦୁଷ୍ଟ ମାନଙ୍କ ବାହାଦୁରୀ ଚାଲିଲା ବେଳେ, ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଏଇ କଥା କହୁଛି, ଜାଣିବା ଦରକାର। କାରଣ ଅତୀତରେ ମଧ୍ୟ ଦୁଷ୍ଟ ମାନଙ୍କ ସେଇ ପରିଣତି ଘଟିଛି, ବର୍ତ୍ତମାନ ବି ଘଟିବ, ଭବିଷ୍ୟତରେ ବି ଘଟିବ। ଏଇଟା ଜାଣିବା ପାଇଁ କଣ ଦରକାର ଅଛି? ବାଇବଲ ଦରକାର ଅଛି। ବିନା ବାଇବଲରେ ସେଇଟା ଜାଣି ହବ ନାହିଁ। ହେଲେ ବାଇବଲ ପରିବାର ବିଷୟରେ କଣ କୁହେ? କିଛି ସ୍ୱାମୀ ସ୍ତ୍ରୀ ବିଷୟରେ କିଛି କୁହେ କି? ସେଇଟା ବି ଟିକେ ପଢିବା ଦରକାର। କାରଣ ଏଇ ଦିନ ମାନଙ୍କ ଦେଖିବେ, ବିବାହ ସମ୍ପର୍କଟା ବହୁତ କଳୁଷିତ ଅବସ୍ଥାରେ ଅଛି। ଆଗାମୀ ସମୟରେ ଏମିତି ଲ ଗୁଡାକ ଆସିବ ଯେ ଯାହାକୁ ଇଚ୍ଛା ତା ସହିତ ରହୁ ବୋଲିଲା ଭଳିଆ। ଏବେ ତ ଲିଭ୍ ଇନ୍ ରିଲେସନସିପ ଆସିଗଲାଣି। ଆ ପରେ ଗୋଟେ ଆସିବ କଣ? ଯୋଉ ସ୍ୱାମୀ ଯୋଉ ସ୍ତ୍ରୀ ସହିତ ରହୁ, ଯୋଉ ସ୍ତ୍ରୀ ଯୋଉ ସ୍ୱାମୀ ସହିତ ରହୁ, ତାର ଇଚ୍ଛା, ତାର ଇଚ୍ଛା। ତାର ଇଣ୍ଡିପେଣ୍ଡେନ୍ସ କୁ ଆମେ କାହିଁକି ଆଘାତ କରିବା? ତାର ଓନ୍ ଇଣ୍ଡିପେଣ୍ଡେନ୍ସ ଅଛି, ସେ ଯାହା ସହିତ ରହୁ। ଏ ସ୍ତ୍ରୀ କେସ୍ କରିବା ଗଲା କହିବେ କଣ ବୋଲିକରି? ସେ ସ୍ୱାମୀ ଇଚ୍ଛା କଲା, ସେ ସ୍ତ୍ରୀ ଇଚ୍ଛା କଲା, ରହିଲେ, ତୁମର କଣ? ତୁମେ ବି ତମର ବାଟ ଦେଖ। କାରଣ ପାପ ବୋଲି କିଛି ନାହିଁ ନା। ଆମେ ଖାଲି ଦଉଛୁ ବାଇବଲରେ ବ୍ୟଭିଚାର, ବ୍ୟଭିଚାର, ବ୍ୟଭିଚାର ବୋଲିକରି। ବାହାରେ ବ୍ୟଭିଚାର ବୋଲି କିଛି ନାହିଁ। ଏଟାକୁ ଆମେ ପାପ ବୋଲି କହୁଛୁ। ହଁ, ସେଠି ପାପ ନାହିଁ। ଯଦି ବାଧ୍ୟ, ଯଦି ଜବରଦସ୍ତ କାହାକୁ କଲ, ସେଇଟାକୁ ସେ ଯଦି କେସ୍ କଲେ ତାକୁ ଦଣ୍ଡ ଦିଆଯିବ। ଯଦି ଦୁଇ ଲୋକ ଇଚ୍ଛାରେ ଗଲେ କିଛି ପ୍ରୋବ୍ଲେମ ନାହିଁ ବୋଲି ତ କହୁଛନ୍ତି। ଆଗାମୀ ସମୟରେ ଆହୁରି ଫ୍ରିଡମ ଲୋକମାନଙ୍କୁ ମିଳିବ, ପାପ ପୂର୍ଣ୍ଣ ମାତ୍ରାରେ କାମ କରିବ। ହେଲେ ବାଇବଲ ଏବେ ଦେଖ, ଫ୍ୟାମିଲି ଭ୍ୟାଲ୍ୟୁସ୍ ଆହୁରି ନାହିଁ। ୟା ସହିତ କେତେ ଦିନ ରହିଲ, ତାକୁ ଛାଡି ତା ସହିତ ଗଲ, ତାପରେ ତାକୁ ଗଲ। ପ୍ରିୟ ମା ଭାଇ ଭଉଣୀ ମାନେ ମୋରାଲିଟିଟା ଆହୁରି ନାହିଁ, ଫ୍ୟାମିଲି ଭ୍ୟାଲ୍ୟୁସ୍ ଆହୁରି ନାହିଁ। ବାଇବଲ ଆମକୁ ଘୋଷଣା କରେ ଗୋଟେ ସ୍ପଷ୍ଟ କଥା। ପଢିବେ ମସ୍ତ ଦୟାକରି। ସେଇଥିପାଇଁ ମୁଁ କହୁଛି ବାଇବଲ ପଢନ୍ତୁ। ମୁଁ ଏ ସ୍ୱଳ୍ପ ସମୟ ଭିତରେ କେତେ କହିପାରିବି? ସ୍ୱଳ୍ପ ସମୟ ଭିତରେ ଖାଲି ଆପଣଙ୍କୁ ଚୁମ୍ବକରେ କେତେଟା କଥା କହିବା ପାଇଁ ଚାହେଁ। କହିଲେ ତ ଗୁଡେଇ କଥା, ଦିନ ରାତି କହିବ ବାଇବଲରେ କଣ ଲେଖା ହେଇଛି ବୋଲି। ଥରେ ପଢିବା ଦରକାର। ଶାସନକର୍ତ୍ତା ମାନଙ୍କର କଣ କଣ ପରିଣତି ହେଇଛି, ଆପଣ ଆରମ୍ଭରୁ ଯଦି ପଢି ପଢି ଯିବେ, ଫାରୋଙ୍କର କଣ ହେଲା, ଅନ୍ୟ ରାଜା ମାନଙ୍କର କଣ ହେଲା, ଅନ୍ୟ ବିଚାରପତି ମାନଙ୍କର କଣ ହେଲା, ଆପଣ ଦେଖିପାରିବେ। କୌଣସି ବ୍ୟକ୍ତି ପାପ କରିକି, ଭୁଲ କରିକି ବର୍ତ୍ତି ଯାଇପାରିବ ନାହିଁ। ଏଇଟା ବାଇବଲ ସ୍ପଷ୍ଟ ଭାବରେ କୁହେ। ତେଣୁ ପ୍ରତ୍ୟେକଙ୍କୁ ବାଇବଲ ପଢିବା ଦରକାର। ମଲାଖି ତାର 2 ପର୍ବ 15 ଆଉ 16। ପୁଣି ତାହାଙ୍କ ଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ, ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ। କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ଏହା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି ଓ ଯେ ଆପଣା ବସ୍ତ୍ରକୁ ଦୌରାତ୍ମ୍ୟରେ ଆଚ୍ଛାଦିତ କରେ, ତାହାକୁ ଆମ୍ଭେ ଘୃଣା କରୁ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହେତୁ ତୁମ୍ଭେମାନେ ଯେପରି ବିଶ୍ୱାସଘାତକତା ନ କର, ଏଥିପାଇଁ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ। ହଁ, ଏଠି କଣ ଲେଖାଯାଉଛି? ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତ ନ କର। ଏବେ ଦେଖନ୍ତୁ, ଆପଣଙ୍କର ଚାକିରି କରିବା ଜାଗାରେ, ଆପଣଙ୍କ ଅଫିସରେ, ଆପଣଙ୍କ ବାହାରେ, ଗୁଡେଇ ଜାଗାରେ ଏକାଠି କାମ କରିବା ପାଇଁ ପଡେ। ତ ସେ ମୋ ସ୍ତ୍ରୀ ତ ସାଙ୍ଗରେ ବୁଲିବେନି। ମୋ ସ୍ତ୍ରୀ ଘରେ ପିଲା ସମ୍ଭାଳୁଛନ୍ତି, ବାପା ମାକୁ ସମ୍ଭାଳୁଛନ୍ତି, ରୋଷେଇ କରୁଛନ୍ତି ସବୁ। ସେ ତ ମୋର ପଛେ ପଛେ ବୁଲିବେ ନାହିଁ। ସେ ମତେ ତ ଦେଖୁନାହାନ୍ତି, କେବଳ ବିଶ୍ୱାସ କରୁଛନ୍ତି। ତ କଣ ଲେଖାଯାଉଛି? ସେ ବିଶ୍ୱାସଘାତ ନ କରୁ। ତାପରେ କଣ ଲେଖାଯାଉଛି? ଏଟା ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ପ୍ରଭୁ କଣ ଘୃଣା କରନ୍ତି? ସ୍ୱାମୀ ମାନଙ୍କୁ କୁହାଯାଉଛି, ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। କୌଣସି କାଳେ ଛାଡି ପାରିବନି। ପରମେଶ୍ୱର ଛାଡପତ୍ର ବନେଇ ନାହାନ୍ତି। ପରମେଶ୍ୱର ବିବାହ କରେଇଲେ। ଯୀଶୁଙ୍କୁ କହୁଛନ୍ତି ନାଇଁ, ମୋଶା ବ୍ୟବସ୍ଥା ଦେଇଛନ୍ତି। ଯୀଶୁ କହିଲେ, ତମର ହୃଦୟର କଠିନତା ସକାଶେ ସେ ଏଇଟା ବାଧ୍ୟ ହେଇକରି ଦେଲେ। କିନ୍ତୁ ପ୍ରଭୁଙ୍କର ବ୍ୟବସ୍ଥା ସେଟା ନଥିଲା। ପରମେଶ୍ୱରଙ୍କ ବେସିକ ଆଇଡିଆରେ ଛାଡପତ୍ର ନାହିଁ। ମୃତ୍ୟୁ ଛଡା ସେମାନଙ୍କୁ କିଛି ଅଲଗା କରିପାରିବ ନାହିଁ। ଏବେ ଯଦି ଇଚ୍ଛା ନାହିଁ, କାହା ବିରୁଦ୍ଧରେ କିଛି ଅଭିଯୋଗ ଆଣ, ତାକୁ ଛାଡପତ୍ର ଦେଇଦିଅ। ସ୍ୱାମୀ ଭଲ ନାହିଁ, ସ୍ତ୍ରୀ ଭଲ ନାହିଁ, ଛାଡିଦିଅ। ପିଲାମାନଙ୍କ ଅବସ୍ଥା ଯାହା ହେଲେ ହଉ ପଛେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଯଦି ପଢିଲେ ଫ୍ୟାମିଲି ଭ୍ୟାଲ୍ୟୁଜଟା ଆମେ ଜାଣିପାରିବା। କାରଣ ବାଇବଲର ପରମେଶ୍ୱର ଫ୍ୟାମିଲିକୁ ପ୍ରୋଟେକ୍ଟ କରନ୍ତି, କାରଣ ସେ ଫ୍ୟାମିଲିକୁ ତିଆରି କରିଛନ୍ତି। ତେଣୁ ସେ ଫ୍ୟାମିଲି ଭ୍ୟାଲ୍ୟୁଜଟା ଜାଣିଛନ୍ତି। ଘର ଏଇ ଦିନ ମାନଙ୍କୁ ବହୁତ ଭାଙ୍ଗୁଛି। ଆଉ ବିଶେଷ କରି ଲକଡାଉନ ସମୟରେ, ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନଙ୍କ ବିବାହ ସମ୍ପର୍କ ଛିନ୍ନ ଭିନ୍ନ ହେଇଯାଇଛି। ଏମିତି ଗୋଟେ ପରିସ୍ଥିତିରେ ବସବାସ କରୁଛୁ। ତ ଯଦି ପରିବାରର ଠିକ ଯତ୍ନ ନେବାର ଅଛି, ସ୍ୱାମୀ ସ୍ତ୍ରୀ ଏକାଠି ରହିଛି, ବାଇବଲ ପଢନ୍ତୁ। ଗୋଟେ ସ୍ୱାମୀ ସ୍ତ୍ରୀ କେମିତି, ସ୍ତ୍ରୀର ଦାୟିତ୍ୱ କଣ, ସ୍ୱାମୀର ଦାୟିତ୍ୱ କଣ, ପରିବାର ବଡ ଲୋକମାନଙ୍କ ଦାୟିତ୍ୱ କଣ, everything is there। ବାଇବଲରେ ସବୁ କିଛି ଅଛି। ତ ବାଇବଲ ପଢିଲେ ଆପଣ ଏସବୁ ଜାଣିପାରିବେ। ଆପଣ ଭାବୁଥିବେ, ଆଜ୍ଞା, ବ୍ୟବସାୟ ବିଷୟରେ କିଛି ଅଛି କି ନାହିଁ ବୋଲି ଭାବୁଥିବେ। ଟିକେ ପଢିବା ଟିକେ ହିତୋପଦେଶ ତାର 11 ପର୍ବ 1 ପଦ। ବ୍ୟବସାୟ ବିଷୟରେ ବାଇବଲ କଣ କୁହେ? ଅଯଥାର୍ଥ ନୀତି ସଦାପ୍ରଭୁଙ୍କର ଘୃଣା ବିଷୟ, ମାତ୍ର ଯଥାର୍ଥ ବଟଖରା ତାହାଙ୍କର ତୁଷ୍ଟିକର। ତ ଲେଖାଯାଉଛି କଣ? ଯେତେବେଳେ ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଆପଣଙ୍କ ନୀତି ଠିକ ଥିବାର ଅଛି। ଲୋକଙ୍କୁ ଠକାଠକି କରିବେ ନାହିଁ, ବୋକା ବନେଇକି ନେବେ ନାହିଁ। ବିଜନେସ ରେ ଆପଣ କଣ କରିବେ ସମ୍ପୂର୍ଣ୍ଣ ଭାବରେ। ବେଳେ ବେଳେ ଆମେ ଶୁଣୁ, ଲଙ୍କା ଗୁଣ୍ଡ ବୋଲି ଆଉ କୋଉ ଗୁଣ୍ଡ ବିକି ଦଉଥାନ୍ତି, କେମିକାଲ ମିଶା ଆଉ କଣ ବନେଇ ଦିଅନ୍ତି। ଦେଖିଛନ୍ତି ଲୋକମାନେ, ଡାଲିରେ ଗୋଡି ବାହାରେ, ସେ ଗୋଡି ମଧ୍ୟ ସମାନ ଡାଲି ସାଇଜର ଥାଏ। ତାକୁ ହଳଦୀ ବୋଳି ଦେଲେ ହେଲା, ହଳଦୀ ଡାଲିରେ ମିଶିଗଲା। ରେଡ ବୋଳି ଦେଲେ ରେଡ ଡାଲିରେ ମିଶିଗଲା, ଡାଲିରେ ମିଶିଗଲା ସେଇଟା। ଯୋଉଠି ଦେଖିବେ ଚାଉଳରେ ଦେଖିବେ, ତା ସାଇଜର ଗୋଡିଟା ଥିବ ଏକା। ମାନେ ଏତେ ଲୋକମାନେ କୋଉଠୁ ମାଇଣ୍ଡ ଆସିଛି ଜଣା ନାହିଁ। ଦେଖନ୍ତୁ, ଯେଉଁମାନେ ଗାଈ କ୍ଷୀର ବିକ୍ରି କରୁଛନ୍ତି, ସେମାନଙ୍କ ପରିସ୍ଥିତି ଆହୁରି ଅତି ଭୟଙ୍କର ହେଲା। ସେମାନେ ପାଣି ମିଶାଇବେ ହିଁ ମିଶାଇବେ, ତାଙ୍କର ଧର୍ମ ସେଇଟା। ଯେତେବେଳେ ମୋର ବାହାଘର ପ୍ରସ୍ତାବ ଆରମ୍ଭ ହେଲା, ମୁଁ ପୁରା ଥିଲି ବହୁତ ଧଡିଆ କହିଲେ, ଏମିତି ଧଡିଆ କହିଲେ ନ ସରେ, ସେ ଅବସ୍ଥାରେ ମୋର ଥିଲା। ହେଲେ ମୋ ସ୍ତ୍ରୀ ଟିକେ ଦେଖିବା ପାଇଁ ମୋଟା, ସେତେବେଳୁ ସେ ମୋଟା, ସେ ମୁଁ ପୁରା ପତଳା। ହେଲେ ମାନିବନି, ମତେ କହିଲେ, ରେ କି ରେ, ତୁ କେମିତି ମୋଟୁ ପତଲୁ ଭଳିଆ ହେଇଯିବ ଏଇଟା ହେଲା, ତୁ ଟିକେ ମୋଟା ହେବାର ଅଛି। ତ ଆମ ସେ ଯୋଉ ରହୁଥିଲି ମୁଁ ବ୍ରହ୍ମପୁରରେ, ସେଠି ଜଣକୁ ଗଲି, ଚିହ୍ନା ଲୋକ ତ, କହିଲି, ଦିଦି, ମତେ ଟିକେ ଖାଣ୍ଟି କ୍ଷୀର ଦେବେ, ଲିଟର କେତେ? ସେ କହିଲେ, ଲିଟର 20 ଟଙ୍କା। ମୁଁ କହିଲି, 40 ଟଙ୍କା ଦେବି। ହେଲା, ମୁଁ 40 ଟଙ୍କା ଦେବି, ଏଠି ଗୋଟେ 2 ମାସ ତ ପିଇବି ଭଲ କରିକି, ଏଠି ହେଲ୍ଥ ଟିକେ ଆସିବ। ଅଣ୍ଡା କେତେ ଖାଇଛି ଆପଣ ଜାଣିପାରିବେ ନାହିଁ। ହେଲା, ଯୋଉ ରେଟ ଅଣ୍ଡା ଖାଇଛି, କୁଆଡେ ଗଲା କିଏ ଜାଣେ ସେଇଟା। ହେଲା, ତ ତାଙ୍କୁ ମୁଁ ଯାଇକି କହିଲି, ମତେ ଟିକେ ଖାଣ୍ଟି ଦେବେ। ସେ କହିଲେ, ଖାଣ୍ଟି ମାନେ କଣ ବୋଲି କହିଲେ। ଖାଣ୍ଟି ମାନେ, ମୁଁ କହିଲି, ପାଣି ଯୋଉଠି ମିଶା ହେଇନଥିବ ସେଇଟା ଖାଣ୍ଟି। ସେ କହିଲେ, ତୁମେ 40 ଟଙ୍କା ନେଇ ତୁମେ 60 ଟଙ୍କା ଦେଲେ ବି ମୁଁ ପାଣି ମିଶେଇବି। ଏଇଟା ମୋର ବିଜନେସ ପଲିସି ଏଇଟା ହେଲା, ବିନା ପାଣି ମିଶେଇକି ମୁଁ ବିକ୍ରି କରେ ନାହିଁ ବୋଲି କହିଲେ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ବିଜନେସ କରିବା ସମୟରେ ଦେଖିବେ,। ଆପଣ ଯଦି ମଟନ ଦୋକାନରେ ଯାଉଛନ୍ତି, ଚିକେନ ଦୋକାନ ଯାଉଛନ୍ତି, ସେ କଥା ହିଁ ଏମିତି ବିକ୍ରି କରିବ, ଘରେ ଆସିକି ଆପଣ ତୋଳିକି ଦେଖନ୍ତୁ, 200 ଗ୍ରାମ କମ ଥିବ। ଯଦି ଡାଉଟ ଲାଗୁଛି, ଘରେ ଗୋଟେ ଛୋଟିଆ ନିକ୍ତି ରଖିଥାନ୍ତୁ। ଆଜିକାଲି ତ ଇଲେକ୍ଟ୍ରୋନିକ ମିଳୁଛି ନା ନିକ୍ତିଟା, ଘରେ ଗୋଟେ ରଖିଥାନ୍ତୁ। କିଣିକି ଆଣି ଘରେ ରଖିକି ତୋଳିକି ଦେଖନ୍ତୁ, ଅତି କମରେ 100 ଗ୍ରାମରୁ 200 ଗ୍ରାମ କମ ଏକା ଥିବ। ଥରେ ମୁଁ ଏମିତି ଅସୁବିଧାରେ ପଡିଗଲି। ଗୋଟେ ଚିହ୍ନା ଦୋକାନରେ ମଟନ କିଣିଲି, ଚିକେନ କିଣିଲି। ମତେ କହିଲେ ଚିକେନ କିଣିକି ଆଣେ। ମୁଁ କିଣିଲି ସେଠି। ସେ କିଲେ କଣ, ସେ କିଲେ 100 ଗ୍ରାମ ଅଧିକ ପଡିଲା। ଭାଇନା, ବହୁତ ଦିନ ପରେ ଆସିଲ ତମେ ବୋଲି ଆଉ ଟିକେ ଅଧିକ ପକେଇଦେଲା। ମୁଁ ଖୁସି ହେଇକି ନେଲି। ହେଲେ ମୋର ଯେ ବସ୍ ଥିଲେ, ତାଙ୍କ ସ୍ତ୍ରୀ ତାଙ୍କର ବସ୍ ହେଲା, ସେ କଣ କଲେ, ତାକୁ ନେଇ ନିକ୍ତିରେ ପକାଇଲେ। ପକାଇଲା ବେଳକୁ 250 ଗ୍ରାମ କମ। ମତେ କହିଲେ, ନିରଞ୍ଜନ, ଦେଖେ କେତେ ଆଣିଛ। ମୁଁ କହିଲି, ଆଣ୍ଟି, ସେ ଟିକେ ଅଧିକା ଦେଲା, କେଜି ପରେ ଟିକେ ଅଧିକା ଦେଲା, ଚିହ୍ନା ଲୋକ ତ, ଦେଖ ବୋଲି କହିଲେ। ମୋର ମୁଣ୍ଡ ଖରାପ। ତାପରେ ପୁଣି ମତେ ପଠାଇଲେ। ଗଲି, ତାଙ୍କୁ କହିଲି, ଭାଇ, କଣ ଦେଇଛୁ? ସେ କହିଲା, ଭାଇ, ନେକ୍ସଟ ଟାଇମ ମୋର ଦୋକାନକୁ ଆସିବୁ ନାହିଁ, ମୁଁ ଏମିତି ଏକା ବିକେ। ବାଇବଲ କଣ କହୁଛି, ପ୍ରିୟ ଭାଇ ଭଉଣୀ ମାନେ? ବ୍ୟବସାୟ କେମିତି କରିବ, ଏଇଟା ବାଇବଲ ଆମକୁ ବତାଏ, ଶିଖାଏ। ଏଇଟା ଟିକେ ପଢିବେ, ହବକୁକ ତାର 1 ପର୍ବ 16 ପଦ। ହବକୁକ ତାର 1 ପର୍ବ 16 ପଦ। ଏଥିପାଇଁ ସେ ଆପଣା ଜାଲ ଉଦ୍ଦେଶ୍ୟରେ ବଳିଦାନ କରେ ଓ ଆପଣା ଟଣା ଜାଲ ଓ ଆପଣା ଟଣା ଜାଳ ଉଦ୍ଦେଶ୍ୟରେ ଧୂପ ଜଳାଏ, କାରଣ ତାହା ଦ୍ୱାରା ତାହାର ବାଣ୍ଟ ପୁଷ୍ଟ ହୁଏ ଓ ତାହାର ଖାଦ୍ୟ ଯଥେଷ୍ଟ ହୁଏ। ହଁ, ଦେଖନ୍ତୁ, ଲୋକମାନେ କଣ କରନ୍ତି? ଜାଲ ପାଇଁ ବଳିଦାନ କରନ୍ତି। ତାପରେ କଣ କରନ୍ତି? ଟଣା ଜାଲ ଉଦ୍ଦେଶ୍ୟରେ ଧୂପ ଜଳାନ୍ତି। ଆପଣ ଦେଖିଛନ୍ତି କେବେ? ମୋ ଆଡକୁ ଅନାନ୍ତୁ ସମସ୍ତେ। ଦେଖିବେ, ଲୋକମାନେ ନିକ୍ତିକୁ ପୂଜା କରିବାକୁ ଦେଖିଛନ୍ତି? ନିକ୍ତିକୁ କଣ କରିବେ? ଟିକେ ଧୂପ ନେଇକି ଏମିତି କରୁଥିବେ। ଆଉ କୋଉଟାକୁ ସେ କରତକୁ ପୂଜା କରିବେ। ତାପରେ ତାର ମିସ୍ତ୍ରୀ, ତାର ଜିନିଷ ପତ୍ର ସବୁକୁ ପୂଜା କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଜାଣି ନାହାନ୍ତି ଏଇଟା ଗଡ କି। ଆମର ଗୋଟେ ବର୍ଷକରେ ଗୋଟେ ପୂଜା ହୁଏ, ଆୟୁଧ ପୂଜା। ସେଦିନ ସେମାନେ କଣ କରନ୍ତି? ତାଙ୍କ ଜିନିଷ ପତ୍ରକୁ ପୂଜା କରନ୍ତି। ସେମାନେ ଯୋଉଠି ଯୋଉଠି କାମ କରୁଥାନ୍ତି, ସବୁ ଜିନିଷକୁ ଘରେ ନିଅନ୍ତି, ତାକୁ ପୂଜା କରନ୍ତି। ବାଇବଲ ଶିଖାଏ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ତାହା କରିବାର ନାହିଁ ବୋଲିକି ବାଇବଲ। ପ୍ରଭୁ ଆମମାନଙ୍କୁ ଦେଖିବେ, ଅନେକ ଦୋକାନରେ ସେମାନେ କଣ କରନ୍ତି? ରସଗୋଲାକୁ ମଧ୍ୟ ପୂଜା କରି ତାପରେ କଣ କରିଥାନ୍ତି? ଗୋଟେ ଦେଖିଥାନ୍ତି, ରସଗୋଲା ଉପରେ ଗୋଟେ ଲଗାଇଥାନ୍ତି। ହେଲା, ପରିବା ଦୋକାନ, ଆମର ଫ୍ରୁଟ୍ସ ବାଲା ପୂଜା କରିବ, କଦଳୀ ଉପରେ ଗୋଟେ ଗେଞ୍ଜିକି ରଖିଥିବ ଗୋଟେ। ସବୁ ଜାଗାରେ ଆପଣ ଦେଖିଥିବେ। ସିଙ୍ଗଡା ବରା କିଣିବା ଦୋକାନ, ସେ ଗୋଟେ ଗେଞ୍ଜି ଦେଇଥିବ ସେଠି। କାହିଁକି? ସେ ସେଇଟାକୁ ପୂଜା କରିଦେଇଥିବ ସେ ଗୋଟେ। ଏଇଟା ଆମର ଲୋକମାନଙ୍କ ମାଇଣ୍ଡରେ ଅଛି, ଏଇଟାକୁ ଆମେ ପୂଜା କରିବା ଅଛି ବୋଲି। କିନ୍ତୁ ବାଇବଲ ସେଟା ମନା କରେ ଆମକୁ। ଆମେ ବାଇବଲ ପଢିଲେ, କାହିଁକି ଆମେ ଯଦି ପୂଜା କରିବୁ, ଆରାଧନା କରିବୁ, ଈଶ୍ୱରଙ୍କୁ ଆରାଧନା କରିବୁ, ତାଙ୍କୁ ପ୍ରଣାମ କରିବୁ, ତାଙ୍କୁ ଭକ୍ତି କରିବୁ, ତାଙ୍କୁ ମୁଣ୍ଡିଆ ମାରିବୁ, ତାଙ୍କୁ ପ୍ରଭୁ ବୋଲି ମାନିବୁ। ଆଉ ସବୁଠାରୁ ବଡ କଥା, ବ୍ୟବସାୟୀ ମାନଙ୍କ ପାଇଁ ଗୋଟେ ସୁନ୍ଦର କଥା ଲେଖାଯାଏ। ଦ୍ୱିତୀୟ ବିବରଣ ତାର 24 ପର୍ବ 15 ପଦ। ଦ୍ୱିତୀୟ ବିବରଣ 24:15। ତାହାରି ଦିନରେ ତାହାକୁ ତାହାର ବର୍ତ୍ତନ ଦେବ, ସୂର୍ଯ୍ୟାସ୍ତ ଯାଏ ତାହା ରଖିବ ନାହିଁ, କାରଣ ସେ ଦୁଃଖୀ ଲୋକ, ତହିଁ ଉପରେ ତାହାର ମନ ଥାଏ। କେଜାଣି ସେ ତୁମ୍ଭ ବିରୁଦ୍ଧରେ ସଦାପ୍ରଭୁଙ୍କୁ ଡାକ ପକାଇବ, ତହିଁରେ ତୁମ୍ଭର ପାପ ହେବ। କଣ ଲେଖାଯାଉଛି, ପ୍ରିୟ ଭାଇ ଭଉଣୀ ମାନେ? ଜଣେ ଲୋକ ଯଦି ଆପଣଙ୍କ ପାଖରେ କାମ କରୁଛି, ଶୁଣନ୍ତୁ, ଆପଣ ମାନେ ବି ଶୁଣନ୍ତୁ, ହେଲା। ଯଦି ଆପଣଙ୍କ ଘରେ କେହି ଆସି ଘର କାମ କରିଦଉଛି, ଆପଣଙ୍କ ଘରେ ଘର କାମ ଚାଲିଛି, ମିସ୍ତ୍ରୀ ଡେଲି ଲେବର ଆସି କାମ କରୁଛନ୍ତି, ବଢେଇ କାମ ଚାଲିଛି, ଆପଣଙ୍କ ବଗିଚାରେ କାମ ଚାଲିଛି, ଆପଣଙ୍କର ଜମିରେ କିଏ ଆସି କାମ କରୁଛି, ତାକୁ ସେଇଦିନ ତାର ପଇସା ଦେବେ। ହେଲା, ବାବୁ ନାହାନ୍ତି, କିଏ କହିବେ? ବାବୁ ଆଣି କହିବେ, ହେଲା, ବାବୁ ନାହାନ୍ତି, ବାବୁ ଆସିଲେ ଦେବେ। ପଇସା ନାହିଁ କି? ସେଇ ଲୋକ ମୋ ପାଖରେ 200 ଟଙ୍କା ପାଇଁ କାମ କରୁଛି। ଆପଣଙ୍କ ଘରେ ଯୋଉମାନେ କାମ କରନ୍ତି, କେତେ ଦିଅନ୍ତି? ହାର୍ଡଲି 500, 700, 1000 ଟଙ୍କା ଦିଅନ୍ତି। ସେଇଥିପାଇଁ ସେ କାମ କରନ୍ତି। କିନ୍ତୁ ସେଇଟା ଦେବା ପାଇଁ ମତେ 4 ଦିନ ଘୁରାଉଥିବେ, ସେଇଟା କରିବେନି। ବାଇବଲ ମନା କରେ। ଯଦି ସେ ଯାଇ ଘରେ କାନ୍ଦିଲା, ଜାଣିଥାନ୍ତୁ ଆପଣ, ତାକୁ ତାହାରି ଦିନରେ, ଆଜି 2 ତାରିଖ ତାକୁ ଦରମା ଦେବାର ଅଛି, 2 ତାରିଖ ଦରମା ଦେବେ। ଆଜି ସନ୍ଧ୍ୟାରେ ସେ ମଜୁରୀ ପଇସା ଦେବେ, ତାକୁ ସେଇଦିନ ଦେବେ। ଏଇଟା ବାଇବଲ କହୁଛି। ଲୋକମାନେ କଣ କରନ୍ତି? କାମ କରାନ୍ତି କିନ୍ତୁ ଘୁରାଉଥାନ୍ତି। ଦେଖିଛନ୍ତି କେତେ ଜଣଙ୍କ ଅଭ୍ୟାସ? କାଲିକି ଆସେ, କଣ ତୁ ଏବେ ମାଗୁଛୁ? ସବୁବେଳେ ମୁହଁ ଟାଣ କରି ଘରେ ପଇସା। ସେ କାମ କରିଥିବେ, ପଇସା ମାଗୁଛି। ସେ ଉଧାର ମାଗିବାକୁ ଆସିନାହାନ୍ତି, ଭିକ ମାଗିବାକୁ ଆସିନାହାନ୍ତି। ସେ ଆପଣଙ୍କ ଘରେ କାମ କରି ସେ ପଇସା ମାଗୁଛନ୍ତି। ତେଣୁ ତାଙ୍କର ଯାହା ପ୍ରାପ୍ୟ, ସେଇଦିନ ତାଙ୍କୁ ଦେବ ବୋଲି ବାଇବେଲ କହୁଛି। ବାଇବେଲ ସେଇଥିପାଇଁ ଦରକାର, ପ୍ରିୟ ଭାଇ ଭଉଣୀ ମାନେ। ମୁଁ ବେସିକ ବିଷୟ ଗୁଡା କହୁଛି, ତାଠୁ ତ ବହୁତ ବଡ ବଡ ବିଷୟ ଅଛି। ବାପା ମାର କେମିତି ଯତ୍ନ ନେବ, ବାଇବେଲରେ ଲେଖା ହେଇଛି, ବାଇବେଲରେ ଲେଖା ହେଇଛି। ଶାଶୁ ବୋହୂ କେମିତି ଥିବ, ବାଇବେଲରେ ଲେଖା ହେଇଛି। ଆରେ, ବୋହୂ ସିନା ବାଇବେଲ ପଢୁଛି, ଶାଶୁ ତ ପଢୁନାହିଁ। ବହୁ ଚେଷ୍ଟା କରୁଛି କଣ, ମୋର ଶାଶୁର ମୁଁ ଟିକେ ଯତ୍ନ ନେବି ବୋଲି। ସେ ଭାବୁଛି କଣ, ମୁଁ ଟିକେ ରୁତ ଭଳିଆ ହେବି ବୋଲି। ହେଲେ ସିଏ ନୟମୀ ଭଳିଆ ହେବାକୁ ଇଚ୍ଛା କଲେ ସିନା। ତ ଉଭୟ ବାଇବଲ ପଢିଲେ ଘରଟା କେମିତି ଚାଲିବ ଜାଣିପାରିବେ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଶେଷରେ କହିକି ସମାପ୍ତ କରିବା ପାଇଁ ଚାହେଁ ଯେ ବାଇବଲ କାହିଁକି ମଣିଷକୁ ଦରକାର? ମଣିଷ ଜାଣିବା ପାଇଁ ଯେ ତାର ଶେଷ ବିଚାର ଅଛି। ସେ ମରିବ, ତାପରେ ବିଚାର ଅଛି, ତାର ଶେଷ ବିଚାର ଅଛି। ଏଇଟା ମଣିଷ ଜାଣିବାର ଅଛି ଯେ ମଲା ପରେ ଗୋଟେ ଜୀବନ ଅଛି। ମଲେ ସରିବ ନାହିଁ, ମୃତ୍ୟୁ ଶେଷ ନୁହେଁ। ମୃତ୍ୟୁ ପରେ ଆଉ ଗୋଟେ ଜୀବନ ଅଛି, ଏଇଟା ବାଇବଲ କୁହେ। ଏଟା ହଉଛି ଅନନ୍ତ ଜୀବନ। ଆମ ଦେଶରେ କଣ କୁହନ୍ତି? ନାହିଁ, ମରୁଥିବ, ଜନ୍ମ ହଉଥିବ, ଚାଲ ଜନ୍ମ ଚକ୍ରରେ ପକାଇ ଦିଅନ୍ତି। ଜନ୍ମ ଚକ୍ର ଆସିଲେ ଦଣ୍ଡ ନାହିଁ, ଏଇଟା ହାଲକା ହାଲକା ଦଣ୍ଡ। କିନ୍ତୁ ବାସ୍ତବ ଦଣ୍ଡ ଅଛି। ଆଉ ସେ କାହା ପାଖରେ ହିସାବ ଦେବ? ଆମେ ଯୋଉ ଆଦି ପୁସ୍ତକ 1:1 ପଢିଲୁ, ପରମେଶ୍ୱର, ତାଙ୍କ ପାଖରେ ତାକୁ ହିସାବ ଦେବାର ଅଛି। ରୋମୀୟ 14 ପର୍ବ 12 ପଦ ଟିକେ ପଢିବେ। ରୋମୀୟ 14:12। ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। କଣ କରିବାକୁ ହବ? ନିଜ ନିଜର ହିସାବ ଦେବାକୁ ହବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଲୋକକୁ ତାର ନିଜର ହିସାବ ପ୍ରଭୁଙ୍କୁ ଦେବା ପାଇଁ ପଡିବ। ଏଇଟା ଶାସ୍ତ୍ର କୁହେ, ଏଇଟା ବାଇବଲ କୁହେ। ଆମେ କହୁଛୁ, ମୁଁ କାହିଁକି ତାକୁ ହିସାବ ଦେବି? ଏବେ କିଏ କାହାକୁ ହିସାବ ଦଉନାହାନ୍ତି। ହେଲା, ଆଗ ସରକାର ଗୁଡାକ ହିସାବ ଦଉଥିଲେ, ପ୍ରେସ ମିଟ୍ ହଉଥିଲା। ଏବେ ହିସାବ ମଧ୍ୟ ନାହିଁ, କିଏ କାହାକୁ ହିସାବ କାହାକୁ ଦଉନାହାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ପ୍ରତ୍ୟେକ ମଣିଷକୁ, ପ୍ରତ୍ୟେକ ମଣିଷ, ସେ ନେତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ବା ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, କୋଉ ଜାତିର ହୁଅନ୍ତୁ, କୋଉ ଧର୍ମର ହୁଅନ୍ତୁ, ତାକୁ ଈଶ୍ୱରଙ୍କ, କାରଣ ସୃଷ୍ଟିକର୍ତ୍ତା ଏକମାତ୍ର ଅଟନ୍ତି, ଈଶ୍ୱର ଏକମାତ୍ର ଅଟନ୍ତି। ସେ ମାନୁଛି କି ନାହିଁ ଯାଇ ଆସେ ନାହିଁ। ମୁଇଁ ତ ଆପଣଙ୍କୁ ଈଶ୍ୱରଙ୍କୁ ମାନୁନଥିଲି, ଆପଣ କାହିଁକି ମୋର ବିଚାର କରିବେ, କହିପାରିବନି। ଆଜି ଜଣେ ଲୋକ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁନାହିଁ, ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରୁନାହିଁ, ତା ବୋଲି କଣ ଯୀଶୁ ତାକୁ ବିଚାର କରିବେ ନାହିଁ? ବିଚାର କରିବେ। ଏ ଲୋକର ଭୁଲ, ଏ ମାନୁ ନାହିଁ, ଏଟା ଏ ଲୋକର ଭୁଲ, ପ୍ରଭୁଙ୍କର ଭୁଲ ନାହିଁ। 2000 ବର୍ଷ ପୂର୍ବେ ତାଙ୍କ ପୁତ୍ରକୁ ପଠେଇଲେ ସୁସମାଚାର ଶୁଣିବା ପାଇଁ, ତାଙ୍କ ଶିଷ୍ୟକୁ ପଠେଇଲେ, ଆଜି ବି ବାଇବଲ ଦେଲେ, ପ୍ରଚାର ଚାଲିଛି। ସେ ନ ମାନିଲେ କାହାର ଦୋଷ? ବିଚାର ହବ, ପ୍ରଭୁ ବିଚାର କରିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ଲେଖା ଅଛି, ଭଲ ହଉ ବା ମନ୍ଦ ହଉ, ଆମ ପ୍ରତ୍ୟେକ ଜଣଙ୍କୁ ଖ୍ରୀଷ୍ଟଙ୍କର ବିଚାର ଛାମୁରେ ଠିଆ ହେବାକୁ ପଡିବ, ପ୍ରତ୍ୟେକଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ, ଏ ପଦ ଗୁଡାକ ଶୁଣିବା ସମୟରେ ଆମେ ଜାଣିପାରୁଛୁ ଯେ ବାଇବଲ ଆମକୁ ଆହୁରି ଗୁଡିଏ ବିଷୟ କହିବା ପାଇଁ ଅପେକ୍ଷା କରିଛି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ତାହା ଜାଣିବା ପାଇଁ ପ୍ରସ୍ତୁତ ଅଛୁ କି? ତେଣୁ ପ୍ରତ୍ୟେକ ଭାରତୀୟ ମାନଙ୍କୁ ବାଇବଲ ଦରକାର ଅଛି। ଆଜି ପ୍ରାର୍ଥନା କରିବା ଆମେ। ଆମର ପ୍ରାର୍ଥନା ହଉ, ପ୍ରଭୁ, ଆମର ଲୋକମାନେ ଯେପରି ଆପଣଙ୍କୁ ଜାଣିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ବହୁତ ଆଗରୁ କହିଛି ଟେକ୍ସ ଦେବା ବିଷୟ। ଏତିକି କହି ସମାପ୍ତ କରିବି। କହିଲେ ତ ଗୁଡିଏ କଥା, ବାଇବଲ କଣ କଣ କୁହେ କହିଲେ ରାତି ସାରା କହିପାରିବେ ଆପଣଙ୍କୁ। ଦିଟା ବିଷୟ କହି ଶେଷ କରିବି, ଦିଟା ପଦ ପଢିକି ଶେଷ କରିବି। ସମୟ ଗୋଟେ ଲିମିଟେସନ ଅଛି। କିନ୍ତୁ ଏତିକି ମନେ ରଖିଥାନ୍ତୁ ଯେ ପ୍ରତ୍ୟେକ ଭାରତୀୟ ମାନଙ୍କ ପାଇଁ ବାଇବଲ ଦରକାର ଅଛି ନିହାତି। ଟ୍ରାଏ କରନ୍ତୁ ଗୋଟେ ଗିଫ୍ଟ କରିବା ପାଇଁ। ଆଉ କୁହନ୍ତୁ, ଭାଇ, ଦିଦି, ମଉସା, ପିଉସା, ଅଙ୍କଲ, ଆପଣଙ୍କ ଅଫିସରଙ୍କୁ କୁହନ୍ତୁ, ସାର୍, ସମୟ ପାଇଲେ ଟିକେ ପଢିଥାନ୍ତୁ। କାରଣ ଏହା ଧର୍ମ ପରିବର୍ତ୍ତନ କରିବା ପାଇଁ ନୁହେଁ, ସତ୍ୟ ପରମେଶ୍ୱରକୁ ଜାଣିବା ପାଇଁ ଆଉ ତାର ଜୀବନର ଉଦ୍ଦେଶ୍ୟ ଜାଣିବା ପାଇଁ ବାଇବଲ ନିହାତି ଦରକାର। ପଢିବେ ଟିକେ, ମାର୍କ ତାର 12 ପର୍ବ 17 ପଦ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, କାଇସରଙ୍କର ଯାହା, ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା, ତାହା ଈଶ୍ୱରଙ୍କୁ ଦିଅ। ତହିଁରେ ସେମାନେ ତାହାଙ୍କ କଥାରେ ଅତ୍ୟନ୍ତ ଚମତ୍କୃତ ହେଲେ। କଣ ଲେଖା? ଯୀଶୁ ଦେଖ କଣ କହୁଛନ୍ତି, କାଇସରଙ୍କର ଯାହା, ତାହା କାଇସରଙ୍କୁ ଦିଅ। ମାନେ ସରକାରଙ୍କର ଯାହା ସରକାରଙ୍କୁ ଦିଅ। ଆପଣ ଯୋଉ ଯୋଉ ଟ୍ୟାକ୍ସ ଦେବା କଥା ସରକାରକୁ ଦେବାର ଅଛି। ଟ୍ୟାକ୍ସ ଚୋରି କରିପାରିବେନି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶର ଉନ୍ନତି, ପ୍ରଗତି, ସବୁ ଉତ୍ତମ କାର୍ଯ୍ୟ ଟ୍ୟାକ୍ସ ଦ୍ୱାରା ହୁଏ। ପ୍ରଭୁ ଯୀଶୁ ଅଲରେଡି କହିସାରିଛନ୍ତି, ସରକାରଙ୍କର ଯାହା ତା ସରକାରକୁ ଦିଅ। ଟ୍ୟାକ୍ସ ଚୋରି କରିବ ନାହିଁ, ଖଜଣା ଦେବ। ପ୍ରଭୁ ଏଇଟା କହୁଛନ୍ତି, ଦେବ। ଅନ୍ୟ ଅଂଶ ଗୁଡାକ ଲେଖା, ତୁମେ ଦେବ, ଖଜଣା ଦେବାକୁ ପଡିବ, ଟ୍ୟାକ୍ସ ଦେବାକୁ ପଡିବ। ନହେଲେ ଦେଶର ଉନ୍ନତି କାମ କେମିତି ହବ? ଯାହା କାଇସରଙ୍କର, ମାନେ ଯାହା ସରକାରଙ୍କର, ତା ସରକାରଙ୍କୁ ଦିଅ, ଯାହା ଈଶ୍ୱରଙ୍କ, ଏଇଟା ବାଇବଲ କହୁଛି। ପ୍ରିୟ ଭାଇ ମାନେ, ଟ୍ୟାକ୍ସ ଦେବା ବିଷୟ ବାଇବଲ କୁହେ। ତେଣୁ ଆପଣ ଦେଖିବେ, ଖ୍ରୀଷ୍ଟିଆନ ମାନେ ସାଧାରଣତଃ ଟ୍ୟାକ୍ସ ଚୋରି କରନ୍ତି ନାହିଁ। ଯେଉଁମାନେ ବାଇବଲକୁ ଜାଣିଛନ୍ତି, ପ୍ରଭୁକୁ ଜାଣିଛନ୍ତି, ସେମାନେ ଟ୍ୟାକ୍ସ ଦିଅନ୍ତି ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଦେଶ ଆହୁରି ଉନ୍ନତି ଆଡକୁ ଯିବାର ଅଛି। ଆମ ଦେଶର ଦରିଦ୍ରତା ଦୂର ହେବାର ଅଛି। ଆମ ଦେଶର ସମସ୍ୟା ସମାଧାନ ହେବାର ଅଛି। ଆମର ଦେଶ ପ୍ରଗତିଶୀଳ ଦେଶର ନମ୍ବର 1ରେ ଆସିବାର ଅଛି। ତାହେଲେ ଆମେ କଣ କରିବାର ଅଛି? ଆମକୁ ଟ୍ୟାକ୍ସ ଦେବା ପାଇଁ ପଡିବ। କେତେ ସୁନ୍ଦର କଥା ଲେଖା ହେଇଛି ଦେଖନ୍ତୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ସରକାର ଥରେ କହୁଥିଲେ ଯେ ନାଇଁ, କଳା ଧନ ଆସିବାର ଅଛି ବୋଲି। କଳା ଧନ କେମିତି ଆସେ ଜାଣିଛନ୍ତି? କଳା ଧନ କେମିତି ବାହାରି ଆସେ? ଯେତେବେଳେ କଳା ମନ ପରିବର୍ତ୍ତନ ହୁଏ। କଳା ମନ ପରିବର୍ତ୍ତନ ହେଲେ କଳା ଧନ ଆସେ। ସରକାର ଚାହୁଁଛନ୍ତି କଳା ଧନ ଆସୁ ବୋଲିକରି। ଦେଖିଲା ବେଳକୁ ସୁଇସ୍ ବ୍ୟାଙ୍କରେ ଆହୁରି ବଢି ବଢି ଯାଉଛି ଲୋକମାନଙ୍କର। ପ୍ରିୟ ଭାଇ ଭଉଣୀ ମାନେ, ଦେଶର ସବୁ ସମ୍ପତ୍ତି ଲୋକମାନେ ଲୁଣ୍ଠନ କରି, ବଡ ବଡ ଲୋକମାନେ ଦେଶର ସବୁ ବ୍ୟାଙ୍କରୁ ପଇସା ପତ୍ର ଧରିକି ବିଦେଶ ଯାଇକି ସୁଇସ୍ ବ୍ୟାଙ୍କରେ ଜମା କଲେ। ସରକାର ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି ଦେଶର ମଙ୍ଗଳ କରିବା ପାଇଁ, ଉନ୍ନତି କରିବା ପାଇଁ। ସରକାରଙ୍କ ଉଦ୍ୟମ ସେଇଟା ଅଛି, କଳା ଧନ ଆଣିବା, କଳା ଧନ ଆଣିବ। କିନ୍ତୁ କଳା ଧନ କେମିତି ଆସିବ ପ୍ରିୟ ମାନେ? କଳା ମନ ପରିବର୍ତ୍ତନ ହେଲେ କଳା ଧନ ଆସେ। ଏଇଟା ଯଦି ସେମାନଙ୍କୁ କହିବା ପାଇଁ କେହି ଥାନ୍ତେ, ମୋର ଭଳିଆ 10ଟା ପ୍ରଚାରକୁ ଯଦି ଭାରତରେ ଛାଡି ଦେଇଥାନ୍ତେ, ସବୁ କଳା ଧନ ଆଣି ସରକାର ପାଖରେ ଗଦା କରିଦେଇଥାନ୍ତେ। ଦିନକର କଥା ମୁଁ ଖାଲି କହି ସମାପ୍ତ କରିବି। କଳା ଧନ କେମିତି ବାହାରିଲା ଦେଖନ୍ତୁ, ଲୂକ 19 ପର୍ବ ତାର 8 ପଦ। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏଠି ଜକ୍ଖୀୟର ଷ୍ଟୋରି ଦେଖନ୍ତୁ। ସେ ଜଣେ କରଗ୍ରାହୀ ଥିଲା। ଦୁନିଆର ପଇସା ମାରି ଖାଇବା ଲୋକ ସେ। ଦୁନିଆର ପଇସା ତାକୁ ଅଣ୍ଟିବ ନାହିଁ। ସେ ସବୁ ସାଉଁଟିବା ଲୋକ ଯୀଶୁଙ୍କୁ ପାଇଲା ପରେ, ଯୀଶୁଙ୍କୁ ସାକ୍ଷାତ କଲା ପରେ ତାର ମାଇଣ୍ଡ ସେଟ ଚେଞ୍ଜ ହେଇଯାଉଛି, ତାର ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯାଉଛି। ସେ କଣ କରୁଛି? ମୁଁ ଯାହା ବି ଅନ୍ୟାୟରେ ନେଇଛି, ସବୁ ମୁଁ ଫେରେଇ ଦେବା ପାଇଁ ଇଚ୍ଛା କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶର କଳାଧନ ସେତେବେଳେ ବାହାରିବ, ଯେତେବେଳେ କଳା ମନ ପରିବର୍ତ୍ତନ ହବ। କଳା ମନ କେମିତି ପରିବର୍ତ୍ତନ ହବ? ସୁସମାଚାର ଗଲେ, ଯୀଶୁଙ୍କୁ ଜାଣିଲେ। ମୋର ପ୍ରିୟ ଭାଇ ଭଉଣୀ, ଯୀଶୁଙ୍କୁ ଜାଣିଲେ। ଖ୍ରୀଷ୍ଟିଆନ ମାନେ କାହିଁକି ଦେଶ ସେବା କରିବା ପାଇଁ, ଦରିଦ୍ର ମାନଙ୍କ ସେବା କରିବା ପାଇଁ, ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତି? କାରଣ ସେମାନେ ତାଙ୍କର ଯାହା ଚଳିବା ପାଇଁ ଆବଶ୍ୟକ ସେତିକି ରଖନ୍ତି, ଆଉ ବଳକା ପଇସା ସେବା ପାଇଁ ଦେଇ ଦିଅନ୍ତି, ସେବା ପାଇଁ ଦେଇ ଦିଅନ୍ତି। କେମିତି ହେଲା? ଏଟା ସତ୍ୟ ପରମେଶ୍ୱରକୁ ଜାଣିବା ଦ୍ୱାରା ହେଲା। ତ ମୁଁ ଆପଣ କହିବା ପାଇଁ ଚାହେଁ, ଯଦି କଳା ଧନ ବାହାରିବାର ଅଛି, ତାହେଲେ ସବୁଠୁ ବଡ କଥା କଳା ମନ ବଦଳିବାର ଅଛି। ଆଉ ବାଇବଲରେ କଳା ମନ କେମିତି ବଦଳେ? ଯୀଶୁଙ୍କୁ ସାକ୍ଷାତ କଲେ, ଯୀଶୁଙ୍କୁ ଜାଣିଲେ। ତ ଆଜି ମୁଁ ଆପଣ ମାନଙ୍କ ସମ୍ମୁଖରେ କେତୋଟି କଥା ରଖିଲି ଯେ ଆମର ଭାରତୀୟ ମାନଙ୍କୁ ବାଇବଲ ଦରକାର ଅଛି। କାହିଁକି ଦରକାର ଅଛି? ଈଶ୍ୱର କିଏ ଜାଣିବା ପାଇଁ, ମୁକ୍ତି କେମିତି ମିଳେ ତାହା ଜାଣିବା ପାଇଁ, ଶାସନକର୍ତ୍ତାଙ୍କ ପାଇଁ ବାଇବଲ କଣ ପରାମର୍ଶ ଦିଏ, ମଣିଷ ପାଇଁ କଣ ଭବିଷ୍ୟତ ଅଛି, ଗର୍ବର ପରିଣତି କଣ ହବ, ଦୁଷ୍ଟତାର ପରିଣାମ କଣ ଅଟେ, ଅଧିକାର କେମିତି ଆସେ, ମଣିଷର ଶେଷ ବିଚାର କେମିତି ହୁଏ, କଳାଧନ କେମିତି ବାହାରି ଆସେ ଓ ଆମେ ଆମର ବ୍ୟବସାୟ ବାଣିଜ୍ୟରେ କେମିତି ବ୍ୟବହାର କରିବା, ଆମର ଦରିଦ୍ର ଉପେକ୍ଷିତ ଭାଇ ଭଉଣୀ ମାନେ ଆମ ଦେଶର, ସେମାନଙ୍କ ପ୍ରତି କେମିତି ବ୍ୟବହାର କରିବା, ସେମାନଙ୍କ ପଇସା ଲୁଣ୍ଠନ କରିବା ନାହିଁ, ସେମାନଙ୍କ ଯାହା ପ୍ରାପ୍ୟ ସେମାନଙ୍କୁ ଦେବା। ଏଭ୍ରିଥିଙ୍ଗ କୋଉଠି ଲେଖା ହେଇଛି? ବାଇବଲରେ ଲେଖା ହେଇଛି। ସ୍ୱାମୀ ସ୍ତ୍ରୀ କେମିତି ରହିବାର ଅଛି, କେମିତି ଆମେ ବିଶ୍ୱାସଘାତ କରିବା ନାହିଁ, ଏଭ୍ରିଥିଙ୍ଗ ବାଇବଲରେ ଲେଖା ହେଇଛି। ପିଲାମାନେ କେମିତି ବାପା ମାଙ୍କୁ ଭକ୍ତି କରିବା ଅଛି, ବାଇବଲରେ ଲେଖା ହେଇଛି। ଯେତିକି ଜରାଶ୍ରମ ଆପଣ ଦେଖୁଛନ୍ତି, ଆବଶ୍ୟକ ନଥାନ୍ତା ଯଦି ସମସ୍ତେ ବୟୋଜ୍ୟେଷ୍ଠ ମାନଙ୍କ ଯତ୍ନ ନେଇଥାନ୍ତେ। ଏ ସବୁ ବାଇବଲରେ ଆପଣ ପାଇବେ। ବାଇବଲକୁ କେବଳ ଗୋଟେ ରିଲିଜିୟସ ବୁକ୍ ଭାବରେ ନେଇକରି, ବାଇବଲ ଗୋଟେ ମଣିଷକୁ ଯେତିକି ଜାଣିବା ଦରକାର ତାର ଜୀବନ କାଳରେ, ଏଭ୍ରିଥିଙ୍ଗ ବାଇବଲରେ ଲେଖା ହେଇଛି। ଆଜି ପ୍ରାର୍ଥନା କରିବା, ଆମର ଜୀବନର ଗୋଟେ ଲକ୍ଷ୍ୟ ହଉ, ମୋର ପ୍ରିୟ ମାନଙ୍କୁ, ମୋର ରିଲେଟିଭସ ମାନଙ୍କୁ, ମୋର ଫ୍ରେଣ୍ଡସ ମାନଙ୍କୁ ଆମେ ବାଇବଲ ଦେବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗତ 2 ଦିନ ତଳେ ଜଣେ ମୋର ସାଙ୍ଗ ହବ, ମୋର ଭାଇଟା, ତାର ଘର ପ୍ରତିଷ୍ଠା ହେଲା। ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ, କଣ ଦେବା ତାଙ୍କୁ? ତାଙ୍କ ଘରେ ଏବେ ଘର ତ ବଡ ହେଇଗଲା, ସେ ବଡ ଟିଭି ଆଣିବ, ଫ୍ରିଜ ଆଣିବ, ସବୁ କଡେଇ ଆଣିବ। କିନ୍ତୁ ଆମେ ଚେଷ୍ଟା କଲୁ ନା ତା ହାତରେ ଗୋଟେ ବାଇବଲଟା ଦେବା। ତ ମୁଁ ଯାଇକି ତାଙ୍କ ବାଇବଲଟା ଦେଇକି ଆସିଲି। କାରଣ ଗୋଟେ ଘରେ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ କଣ? ବାଇବଲ। ଆମ ଥାକର ସବୁଠାରୁ ଇମ୍ପୋର୍ଟାଣ୍ଟ ବୁକ୍ କଣ? ବାଇବଲ। ମୋର ବେଗ ର ଇମ୍ପୋର୍ଟାଣ୍ଟ ଜିନିଷ କଣ? ବାଇବଲ। ମୋର ମେଜରେ କୋଉଟା ଇମ୍ପୋର୍ଟାଣ୍ଟ? ବାଇବଲ। ମୋର ଖଟର ତକିଆ ପାଖରେ କୋଉଟା? ବାଇବଲ। ମୋର ସହିତ ବାଇବଲ ରହିବା ଦରକାର, ଲିଭିଂ ବାଇବଲ। ଆଉ ବାଇବଲ ଦ୍ଵାରା ପ୍ରଭୁ ଆମ ସହିତ କଥା ହୁଅନ୍ତି। ପ୍ରଭୁ ଆପଣ ମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ନିୟମିତ ବାଇବଲ ପଢୁଛନ୍ତି, ମୁଁ ଏନକରେଜ କରେ ଆହୁରି ପଢିବା ପାଇଁ, କାରଣ ଏହା ସୁନା ରୂପା ଠାରୁ ବୋଧ ବହୁ ମୂଲ୍ୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଏକ ଅମାପ ସମ୍ପତ୍ତି ଅଟେ। ପ୍ରଭୁ ଆପଣ ମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। Jesus, thank you, Lord. ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସହିତ ଆଜି କଥା ହେଇଛନ୍ତି ବାଇବଲ ଦ୍ଵାରା। ବାଇବଲ ପ୍ରତ୍ୟେକ ଭାରତୀୟ ମାନଙ୍କ ପାଇଁ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଅଫିସର ମାନଙ୍କୁ, ପ୍ରତ୍ୟେକ ମୋର କଲିଗ ମାନଙ୍କୁ, ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କୁ, ପ୍ରତ୍ୟେକଙ୍କ ପାଖରେ ବାଇବଲ ଦରକାର। ବାଇବଲ ଧର୍ମ ପରିବର୍ତ୍ତନ କରିବା ପାଇଁ ନୁହେଁ, ଜାତି ପରିବର୍ତ୍ତନ କରିବା ପାଇଁ ନୁହେଁ। ବାଇବଲ ତାର ଜୀବନ ପରିବର୍ତ୍ତନ କରିବା ପାଇଁ, ତାର ଚରିତ୍ର ପରିବର୍ତ୍ତନ କରିବା ପାଇଁ, ତାର ଉଦ୍ଦେଶ୍ୟ ପରିବର୍ତ୍ତନ କରିବା ପାଇଁ, ଉତ୍ତମ ନାଗରିକ ହେବା ପାଇଁ, ଉତ୍ତମ ଭାରତୀୟ ହେବା ପାଇଁ, ଉତ୍ତମ ସ୍ୱାମୀ ହେବା ପାଇଁ, ଉତ୍ତମ ସ୍ତ୍ରୀ ହେବା ପାଇଁ, ଉତ୍ତମ ଶାଶୁ ହେବା ପାଇଁ, ଉତ୍ତମ ବ୍ୟବସାୟୀ ହେବା ପାଇଁ, ଉତ୍ତମ ଶାସନକର୍ତ୍ତା ହେବା ପାଇଁ ବାଇବଲ ଦରକାର ଅଛି। ପ୍ରାର୍ଥନା କରିବା କି ଆମର ଜୀବନର ଲକ୍ଷ୍ୟ ହଉ ଲୋକମାନଙ୍କ ପାଖରେ ବାଇବଲ ପହଞ୍ଚେଇବା, ବାଇବଲ ପହଞ୍ଚେଇବା। ପ୍ରିୟ ଭାଇ ଭଉଣୀ ମାନେ, ଗିଡିୟନ ଇଣ୍ଟରନ୍ୟାସନାଲ ର କାମ ସେଇଟା ଅଟେ। ପ୍ରତ୍ୟେକ ଭାଇ ଭଉଣୀ ମାନେ କାନ୍ଧକୁ କାନ୍ଧ ମିଶେଇକି ସେମାନେ ଲୋକମାନଙ୍କ ପାଖରେ ବାଇବଲ ପହଞ୍ଚେଇବା ଚେଷ୍ଟା କରନ୍ତି। ବାଇବଲ ସୋସାଇଟିର ଉଦ୍ଦେଶ୍ୟ ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖରେ ସେମାନଙ୍କ ଭାଷାରେ ବାଇବଲ ପହଞ୍ଚେଇ ଦେବା। ଆପଣଙ୍କ ଉଦ୍ଦେଶ୍ୟ କଣ ଅଟେ? ଆସନ୍ତୁ, ଆଜି ପ୍ରାର୍ଥନା କରିବା, ସମର୍ପିତ ହେବା। ପ୍ରଭୁ, ମୋର ଜୀବନ କାଳରେ ପ୍ରଭୁ, ମୁଁ ବାକ୍ୟକୁ ଅଗ୍ରାଧିକାର ଦେବି, ଅଧିକ ପ୍ରେମ କରିବି ପ୍ରଭୁ, ଅଧିକ ପଢିବି ପ୍ରଭୁ, ପୁଣି ମୋର ପ୍ରିୟଜନ ମାନଙ୍କ ପାଇଁ ପ୍ରଭୁ ବାଇବଲ ବଢେଇ ଦେବି। ପ୍ରଭୁ, ମତେ ସାହାଯ୍ୟ କର। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ଆଜି ଆପଣ ଆମମାନଙ୍କୁ ଶିଖାଇଲେ ପ୍ରଭୁ, ଆମ ଦେଶର ସମସ୍ୟାର ସମାଧାନ, ଆମ ଦେଶର ଉନ୍ନତି, ଆମ ଦେଶର ପ୍ରଗତି, ଆମ ଦେଶର ସମସ୍ତ ବିଷୟର ସମାଧାନ ପ୍ରଭୁ ଆପଣଙ୍କ ବାକ୍ୟ ବାଇବଲ ଦ୍ଵାରା ହିଁ ହେଇପାରିବ। ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ଆମ ଦେଶର ଲୋକମାନେ ଯେପରି ବାଇବଲକୁ ପ୍ରେମ କରିପାରିବେ, ବାଇବଲକୁ ପଢିପାରିବେ, ବାଇବଲକୁ ଜାଣିପାରିବେ, ପ୍ରଭୁ ସାହାଯ୍ୟ କର। ପ୍ରଭୁ, ବାଇବଲ ନ ପଢି ପ୍ରଭୁ ଅନେକ ଲୋକ ବିନାଶ ହେଇଯାଉଛନ୍ତି। ବାଇବଲ ନ ପଢି ପ୍ରଭୁ ଅନେକ ଲୋକ ବିପଦରେ ଚାଲି ଯାଉଛନ୍ତି। ଅନେକ ପ୍ରଭୁ ସର୍ବନାଶ ହେଇଯାଉଛି ପ୍ରଭୁ ଅନେକଙ୍କର। ବାଇବଲ ପଢିବା ପାଇଁ ସାହାଯ୍ୟ କର, ଦୟା କର, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଯେଉଁମାନେ ସମସ୍ୟାରେ, ଅଭାବରେ, କଷ୍ଟରେ ଆଜି ଅଛନ୍ତି, ସେମାନଙ୍କୁ ସାହାଯ୍ୟ କର। ଏବେ ପର୍ଯ୍ୟନ୍ତ ଆପଣ କଢେଇ ଆଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ସହଭାଗିତା, ଶାନ୍ତି, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାରେ ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।